أشهد أن لا إله إلا الله وحده لا شريك له وأشهد أن محمدا عبده ورسوله أما بعد فأعوذ بالله من الشيطان الرجيم بسم الله الرحمن الرحيم الحمد لله رب العالمين الرحمن الرحيم مالك يوم الدين اياك نعبد واياك نستعين ଏହି ଦିନ ଆଜି ହେଉଛି ସତେଇଶ ମଇ ଏହି ଦିବସଟିକୁ ଜମାତ୍ ଅହମ୍ମଦିଆରେ ଇଲାଫତ ଦିବସ ନାମରେ ପାଳନ କରାଯାଇଥାଏ ଆମେ ପ୍ରତ୍ୟେକ ବର୍ଷ ଏହି ୟୋମେ ଖିଲାଫତ ଖିଲାଫତ ଦିବସର ଜଲସାକୁ ସେହିଦିନ ବା ଦିନେ ଆଗପଛ କରି ପାଳନ କରିଥାଉଁ କିନ୍ତୁ କାହିଁକି ଏହି ପ୍ରଶ୍ନର ଉତ୍ତର ଆମକୁ ସବୁବେଳେ ନିଜ ସାମ୍ନାରେ ରଖିବା ଉଚିତ ନିଜ ଉତ୍ତର ପଢ଼ି ନିଜ ସନ୍ତାନମାନଙ୍କୁ ମଧ୍ୟ ଏହି ବିଷୟରେ ଅନୁଚିନ୍ତା କରିବାକୁ କହିବା ଉଚିତ ଏହି ଦିନର ପ୍ରାରମ୍ଭ ଉଣେଇଶହ ଆଠ ମସିହା ସତେଇଶମ ଦିନ ହୋଇଥିଲା ଯେବେ ଅଲ୍ଲା ତାଲା ନିଜ ପ୍ରତିଶ୍ରୁତି ପ୍ରତିଜ୍ଞା ମୁତାବକ ଆମ ଉପରେ କୃପା କରି ଜମାତ୍ ଅହମ୍ମଦିଆରେ ଖିଲାଫତର ନିଜାମ ବ୍ୟବସ୍ଥା ଏନି ପ୍ରଣାଳୀକୁ ଜାରି କରିଥିଲେ ହଜରତ ମସିହ ମଉଦ ଆଲ୍ଲେ ସଲାତ ସଲାମଙ୍କ ସହିତ ଅଲ୍ଲା ତାଲା ତାଙ୍କ ଜମାତର ବିକାଶ ତଥା ଉନ୍ନତି ନିମନ୍ତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେହିଦିନ ତାହାକୁ ପୂରଣ କରିଥିଲେ ହଜରତ ମସିହ ମଉଦ ଆଲ୍ ସଲା ସଲାମ ଦୀର୍ଘ ଦିନ ହେବ ज जमत एकता प्रस्तुत गरि आसुले जौँसी व्यक्ति मूर्भूत हेर् नुहेँ हजत मसिह मौद् अलि सल्लाह सल्लाम दीर्घदिन हे निज जमत र लोक म एकता प्रस्तुत गरि आसुले जौँसी व्यक्ति मूर्भूत बाह्र नुहेँ अम्बिया नबी बा अवतार मि ଯେତେବେଳେ ନିଜ କାର୍ଯ୍ୟ ସମାପ୍ତ କରନ୍ତି ସେତେବେଳେ ଅଲ୍ଲା ତାଲା ବି ସେମାନଙ୍କୁ ଉଠାଇ ନେଇଥାଏ ହଜତ ମସି ମଉଦ ଆଲୋସଲାମ୍ ବାରମ୍ବାର ଏ ଜମାତ୍ ଅହମ୍ମଦିଆକୁ ଏହି କଥା ପ୍ରତି ପ୍ରସ୍ତୁତି କରି ଆସୁଥିଲେ ଯେ ଏବେ ତାଙ୍କୁ ଏ ସଂସାରକୁ ଛାଡ଼ି ଆରପାରିକୁ ଚାଲିବାର ସମୟ ଅତି ନିକଟତର ହୋଇଗଲାଣି କିନ୍ତୁ ଏହା ସହିତ ଏ ସୁସମାଚାର ବି ଦେଉଥିଲେ ଯେ ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ଜମାାତର ବିକାଶ ତଥା ବୃଦ୍ଧି ହୋଇଚାଲିବ ସେହିପରି ଏହାର ବିସ୍ତାର ବି ହୋଇ ଚାଲିବ ଆଲ୍ଲା ତାଲା ଆପଣ ଆଲସଲାମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ତାହାକୁ ନିଶ୍ଚିତ ରୂପେ ପୂରଣ କରିବେ ଆଇ ମନ୍ ଜମାତର ଉନ୍ନତି ବିକାଶ ପ୍ରଗତି ଅଲ୍ଲା ତାଲାଙ୍କ କୃପାରୁ ହିଁ ସାଧିତ ହେବ ଓ ଏହି ପ୍ରଗତିକୁ କେହି ଅଟକାଇ ପାରିବେ ନାହିଁ ଆ ହଜରତ ସଲ୍ଲାହୁ ଆଲାମ ବି ଗୋଟିଏ ନିର୍ଦ୍ଦେଶରେ निज युगु नै शेष जुग अर्थात अर्थात् मसेमोद मसहमुद् अले सल्ला त सलम पिका परे जारी खिलाफत व्यवस्थ नक्सा टाणि अत आप सल्लाह आले सलम निज साहबा गोट मजलिसे कहिले जाला त चाहिँ सेपर्न्त तुमध्यब्वत का कायम रह अर्थात् आ हजरत सल्लाह आलसम्को अस्तित्व साहबा उठाई रहेस एवं खिलाफत आला मिन्हाज नबुवत अर्थात् नबुवत्र शैली खिलाफ स्थापन हो अर्थात् खिलाफत रासदा प्रतिष्ठा हे जहाँ संपूर्ण रूपे नबुवत्र पदांक अनुसरण गरु ପୁଣି ଅଲ୍ଲା ତାଲା ଯେବେ ଚାହିଁବେ ସେ ଏହି ଆଶୀର୍ବାଦକୁ ଅର୍ଥାତ୍ ଏହି ପୁରସ୍କାରକୁ ଉଠାଇ ନେବେ ବିଗତ କିଛି ଦିନ ହେବ ମୁଁ ବଦ୍ରି ସାହିବି ମାନଙ୍କ ଜୀବନର ଚରିତ ଚର୍ଚ୍ଚା କରିଆସୁଅଛି ମୁଁ ଏବେ ଏହି ଶୃଙ୍ଖଳାରେ ଖୋଲଫାଏ ରାସେଦ୍ଦିନ୍ଙ୍କ ସମ୍ବନ୍ଧରେ ବର୍ଣ୍ଣନା କରିଆସୁଅଛି ଆଜିକାଲି ମୁଁ ହଜତ ଅବୁବକ୍କା ସିଦ୍ଦିକର ଯେ ଅଲ୍ଲା ତାଲା ଅନଙ୍କ ବିଷୟରେ ବର୍ଣ୍ଣନା କରୁଅଛି ସମସ୍ତ ଖଲିଫାମାନଙ୍କ ସମ୍ବନ୍ଧରେ ଏହି ଗୋଟିଏ କଥା ସ୍ପଷ୍ଟ ଯେ ସମସ୍ତେ ଆ ହଜରତ ସଲ୍ଲାହ ଆଲ ସଲମଙ୍କ ସୁନତ ୟାନି କର୍ମରେ କରି ଦେଖାଇଥିବା କାର୍ଯ୍ୟଶୈଳୀ ଉପରେ ପରିଚାଳିତ ହୋଇ ତଥା ପବିତ୍ର କୁରାନଙ୍କୁ ନିଜର ମାର୍ଗଦର୍ଶିକା ଭାବରେ ଗ୍ରହଣ କରି ନିଜ ନିଜର ଖିଲାଫତର କାଳକୁ ଅତିବାହିତ କରିଛନ୍ତି ସତେ ଯେପରି ପାଦେ ପାଦେ ମିନ୍ହାଜ ନବୱତ ଉପରେ କାଏମ୍ ରହିବା ନିମନ୍ତେ ଚେଷ୍ଟା କରିଛନ୍ତି ସେ ଯାହା ବି ହେଉ ଆହାଜ ସଲ୍ଲାହୁ ଆଲ୍ଲେ ସଲମ ନିଜର ବାଣୀକୁ ଜାରି ରଖି କହିଲେ ଯେ ପୁଣି ବିଧିର ବିଧାନ ମୁତାବକ ଗୋଟିଏ ଦୁଃଖ ପ୍ରଦାନକାରୀ ରାଜତ୍ୱ ପ୍ରତିଷ୍ଠା ହେବ ସେଥିଯୋଗୁଁ ଲୋକମାନେ ଦୁଃଖିତ ହେବେ ଓ ସଙ୍କୋଚ ଅନୁଭବ କରିବେ ଯେବେ ଏହି ଯୁଗ ଶେଷ ହେବ ତାହାର ଦ୍ୱିତୀୟ ଭାଗ୍ୟ ବିଧାନ ଅନୁଯାୟୀ ତାଠାରୁ ବି ଭଳି କ୍ରୂର ରାଜତନ୍ତ୍ର ପ୍ରତିଷ୍ଠା ହେବ ଇତିହାସ ଏହା ପ୍ରମାଣ କରି ଦେଖାଇବି ଦେଇଅଛି ବରଂ ଆଜି ପର୍ଯ୍ୟନ୍ତ ଧର୍ମରୁ ବିଚ୍ୟୁତ ରହିଥିବା ମୁସଲମାନ ଶାସକମାନେ ନିଜ ରାଜ୍ୟର ଅଧିବାସୀମାନଙ୍କ ପ୍ରତି ଏହା ହିଁ କରି ଆସୁଛନ୍ତି ସେ ରାଜନୈତିକ ସରକାର ହେଉ ବା ରାଜତନ୍ତ୍ର ସମସ୍ତେ ଏହି ସମାନ କାମ କରିଆସୁଛନ୍ତି ଯାହା ହାତରେ ବି ସରକାରୀ ଡୋରି ରହୁଛି ତା ଉପରେ ସାଂସାରିକତାର ପ୍ରାଧାନ୍ୟତା ରହୁଛି ସେ ଯାହା ବି ହେଉ ଆ ହଜରତ ସଲ୍ଲାହୁଆ ସଲାମ କହିଲେ ଯେ ଯେତେବେଳେ ଏପରି ବ୍ୟବହାର ଆମ ସମ୍ପ୍ରଦାୟ ସହିତ ହେବ ସେତେବେଳେ ପୁଣି ଅଲତାଲା ତାଙ୍କ ଦୟା ଅବତରଣ କରିବେ ଏବଂ ଏହି ନିର୍ଯାତନାର ଯୁଗକୁ ଶେଷ କରିଦେବେ ପୁଣି ଖିଲାଫତ ମିନାହାଜ ନବୋଦ ପ୍ରତିଷ୍ଠା ହେବ ଏତିକି କହି ଆହାଜ ସଲ୍ଲାହୁ ଆଲମ ନିରବ ହୋଇଗଲେ ଅତ୍ୟାଚାର ତଥା ନିର୍ଯାତନାର ସେହି ଯୁଗର ଅନ୍ତ ହେବ ବୋଲି ଆ ହଜତ ସଲ୍ଲାହୁ ଆଲମ ଭବିଷ୍ୟବାଣୀ କରିଥିଲେ ଏହି ବାଣୀ ସେହି ଲୋକମାନଙ୍କ ନିମନ୍ତେ ଥିଲା ଯେଉଁମାନେ ଖାତମୋଲ ଖୋଲଫା ମସେ ମଉଦ ଓ ମେହେଦେ ମଉଦଙ୍କର ବୟ ୟାନି ଦୀକ୍ଷା ଗ୍ରହଣ କରିବେ ଏବଂ ସେହି ଶିକ୍ଷା ଅନୁଯାୟୀ ପରିଚାଳିତ ହେବେ ଆଲ୍ଲା ତାଲା ଏହାର ବ୍ୟବସ୍ଥା କରିସାରିଛନ୍ତି ଯଦି ଲୋକମାନେ ଏହି ବ୍ୟବସ୍ଥା ଅନ୍ତର୍ଗତ ନ ଆସିବେ ଓ ନିଜ ଜିଦ୍ରେ ଅଟଳ ରହିବେ ତା'ହେଲେ ଏହାର ସେହି ପରିଣାମ ବାହାରିବ ଏବେବି ବାହାରୁଛି ଆଜିକାଲି ମୁସଲମାନ ଏହାକୁ ଦେଖୁଛନ୍ତି ଅଲ୍ଲା ତାଲା ଏପରି ଲୋକମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏମାନେ ଆ ହଜ୍ଲା ସଲାମଙ୍କ ସଚ୍ଚା ଦାସଙ୍କୁ ଚିହ୍ନଟ କରିପାରୁନାହାନ୍ତି ଅଲ୍ଲା ତଲା ସେମାନଙ୍କୁ ଚିହ୍ନଟ କରାନ୍ତୁ ଏମାନେ ଆହାଜ ସଲ୍ଲାହ ଆଲମଙ୍କ ସଚ୍ଚା ଦାସଙ୍କୁ ଚିହ୍ନନ୍ତୁ ଆହାଜ ସଲ୍ଲାମ୍ଙ୍କ ସଚା ଦାସଙ୍କୁ ଅସ୍ୱୀକାର କରନ୍ତୁ ନାହିଁ ସେ ଯାହା ବି ହେଉନା କାହିଁକି ଏକଥା ସ୍ପଷ୍ଟ ହେଉ ଯେ ଆ ହଜ ସଲ୍ଲାହ ଆଲ୍ଲେ ସଲମ୍ ଏହା କହିବା ପରେ ପୁଣି ନିରବ ରହିବା ଅର୍ଥାତ୍ ତୁମମାନଙ୍କ ମଧ୍ୟରେ ଖିଲାଫତ ଆଲାମୀ ନବ ଶେଷ ଯୁଗ ପର୍ଯ୍ୟନ୍ତ ସ୍ଥିତି ରହିବ ଏହା ଦର୍ଶାଉଅଛି যে এই ধারা দীর্ঘ সময় পর্যন্ত জারি রহব কিছু লোক এ কথা কু ঠিক ভাবে নবুঝি এ কুঁচ যে আজ সাল আল্লাহ সালাম এ কু নীর অর্থ এ যে এই মিনহাজ নবুয়ানি এই নিজাম ব্যবস্থা খুব শীঘ্র শেষ হয়ে যাব অর্থাৎ মৌদ আলে সলাহ সালাম পরে খিলাফত্র যে ব্যবস্থা চালু হবার অেষ হয়ে যাব ଏପରି ଲୋକେ ଭୀଷଣ ଭୁଲ୍ରେ ରହିଛନ୍ତି କାରଣ ସ୍ୱୟଂ ହଜରତ ମସିହ ମଉଦ ଆଲ ସଲାତ ସଲାମ ଏହି କଥାକୁ ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ନିଜାମ ବ୍ୟବସ୍ଥା ଜାରି ରହିବ ହଜରତ ମସିହ ମହୁଦ ଆଲ ସଲ ସଲାମଙ୍କ ସହିତ ଅଲ୍ଲା ତାଲା ଯେଉଁ ପ୍ରତିଶ୍ରୁତି ପ୍ରତିଜ୍ଞା କରିଛନ୍ତି ତାହା ପୂରଣ ହେବ ଆକାଶ ଓ ପୃଥିବୀ ଟଳିଯାଇପାରେ କିନ୍ତୁ ଈଶ୍ୱରଙ୍କର ପ୍ରତିଶ୍ରୁତି ପ୍ରତିଜ୍ଞା ପୂରଣ ହେବାକୁ କେହି ବି ରୋକିପାରିବେ ନାହିଁ ଅତ ଏକଥା ସ୍ପଷ୍ଟ ଯେ ଏହି ଖିଲାଫତ ବ୍ୟବସ୍ଥା ହେଉଛି ଏକ ଅବିରତ ବ୍ୟବସ୍ଥା ଏଥି ସମ୍ବନ୍ଧରେ ହଜତ ମସିହ ମଉଦ ଆଲ୍ଲା ତ ସଲାମ୍ ନିଜ ଜମାତ୍କୁ ଉପଦେଶ ଦେଇଛନ୍ତି ଯେ ହେ ମୋର ପ୍ରିୟ ଲୋକମାନେ ପ୍ରାଚୀନ କାଳରୁ ଏହା ହିଁ ଅଲ୍ଲା ତାଲାଙ୍କର ପରମ୍ପରା ଚାଲି ଆସୁଅଛି ଅର୍ଥାତ୍ ଅଲ୍ଲା ତାଲା ଏପରି ଦୁଇ ଗୋଟିଏ ପରାକ୍ରମ ପ୍ରଦର୍ଶନ କରନ୍ତି ଯାହାଫଳରେ ବିରୋଧୀମାନଙ୍କର ଦୁଇ ଗୋଟିଏ ତଥା କଥିତ ଉଲ୍ଲାସକୁ ସେ ପଦ ଦଳିତ କରିଦିଅନ୍ତି ଏଣୁ ବର୍ତ୍ତମାନ ମଧ୍ୟ ଅଲ୍ଲା ତାଲା ନିଜର ପ୍ରାଚୀନ ପରମ୍ପରାକୁ କେବେ ପରିତ୍ୟାଗ କରିବେ ନାହିଁ ସୁତରାନ୍ ମୁଁ ତୁମମାନଙ୍କ ନିକଟରେ ଯେଉଁ ବିଷୟ ବର୍ଣ୍ଣନା କରିଅଛି ସେଥିପାଇଁ ଦୁଃଖିତ ହୁଅ ନାହିଁ ଏବଂ ତୁମମାନଙ୍କ ହୃଦୟ ବ୍ୟସ୍ତ ବିବ୍ରତ ନ ହେଉ କାରଣ ତୁମମାନଙ୍କ ପକ୍ଷରେ ହଲା ତାଲାଙ୍କର ଦ୍ୱିତୀୟ ପରାକ୍ରମକୁ ଦେଖିବା ଅନିବାର୍ଯ୍ୟ ତାହାର ଦ୍ୱିତୀୟ ପରାକ୍ରମର ଆଗମନ ତୁମମାନଙ୍କ ସକାଶେ ଉତ୍କୃଷ୍ଟ ହେବ କାରଣ ତାହା ଚିରସ୍ଥାୟୀ ଯାହାର କ୍ରମ ପ୍ରଳୟ ପର୍ଯ୍ୟନ୍ତ ବିଚ୍ଛିନ୍ନ ହେବ ନାହିଁ ପୁନଶ୍ଚ ମୋର ପ୍ରସ୍ଥାନ ନ ହେବା ପର୍ଯ୍ୟନ୍ତ ସେହି ଦ୍ୱିତୀୟ ଶକ୍ତିର ଆଗମନ ସମ୍ଭବ ନୁହେଁ ମାତ୍ର ମୁଁ ଯେବେ ଚାଲିଯିବି ସେତେବେଳେ ଅଲ୍ଲା ତାଲା ତୁମମାନଙ୍କ ପାଇଁ ସେହି ଦ୍ୱିତୀୟ ଶକ୍ତିକୁ ପ୍ରେରଣ କରିବେ ଯାହା ତୁମମାନଙ୍କ ସାଙ୍ଗେ ସର୍ବଦା ରହିବ ଏ ସଂକ୍ରାନ୍ତ ପ୍ରତିଶ୍ରୁତି ବରାହିନ ଏହି ମଧ୍ୟ ପୁସ୍ତକରେ ଲିପିବଦ୍ଧ ହୋଇଅଛି ଅତେବ ଭଜତ ମସେ ମଉଦ ଆଲ ସଲା ତ ସଲାମଙ୍କ ଏପରି କହିବା ଯେ ଅଲ୍ଲା ତାଲାଙ୍କର ପ୍ରତିଶ୍ରୁତି ରହିଛି ଏବଂ ସେହି ଦ୍ୱିତୀୟ କୁଦରତ ଶକ୍ତି ଅର୍ଥାତ୍ ଫିଲାଫତ ତୁମମାନଙ୍କ ମଧ୍ୟରେ କୟାମତ୍ତ ପର୍ଯ୍ୟନ୍ତ କାଏମ୍ ରହିବ ଏପରି ଲୋକେ ସର୍ବଦା ଜନ୍ମ ହୋଇ ଚାଲିଥିବେ ଯେଉଁମାନେ ଖିଲାଫତ ଅହମ୍ମଦିଆର ସୁରକ୍ଷା କରିଚାଲିବେ ଆମମାନଙ୍କ ମଧ୍ୟରେ ସେ ହେଉଛନ୍ତି ବଡ଼ ସୌଭାଗ୍ୟବାନ ଯେ ଖିଲାଫତ ସହିତ ସର୍ବଦା ଯୋଡ଼ି ହୋଇ ରହୁଛି ଏବଂ ନିଜ ଉତ୍ତର ପିଢ଼ିକୁ ବି ଏହା କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି କିନ୍ତୁ ଦୁର୍ଭାଗ୍ୟ ଲୋକ ହେଉଛନ୍ତି ଏମିତି ଲୋକେ ଯେ ଯେଉଁମାନେ ଖିଲାଫତ ଅହମ୍ମେଦିଆକୁ ଏକ ଯୁଗ ମଧ୍ୟରେ ସୀମିତ ରଖିବାକୁ ଚାହୁଁଛନ୍ତି ବା ଏପରି ଚିନ୍ତାଧାରା ରଖିଛନ୍ତି ଏପରି ଲୋକେ ସର୍ବଦା ବିଫଳତା ଓ ଅସହାୟତାକୁ ଅବଲୋକନ କରିବେ ଜମାାତର ଇତିହାସ ଏହା ବତାଇ ଆସୁଅଛି ଯେ ଜମାାତ ଯେଉଁ ବିରୋଧୀମାନେ ଥିଲେ ସେମାନେ ପ୍ରଥମ ଖଲିଫା ତଥା ଦ୍ୱିତୀୟ ଖଲିଫାଙ୍କ ଚୟନ ସମୟରେ ଏହା ଦେଖିଲେ ଅର୍ଥାତ୍ ସେମାନେ ସଫଳ ହେଲେ ସେ ଯାହା ବି ହେଉ हजत मसे मौद् आलसलाम यही खिलाफत कायम रह स्पष्टीकरण पिँच प्रतिश्रुति अर्थात खिलाफत कायम रहगत भावे म सम्पर्क दिन ता तम म सम्पर्क दितरा अल्लाह त आम्भे प्रलय पर्यन्त तुमर अनुगामी गोष्ठी जमात ଅନ୍ୟମାନଙ୍କ ଉପରେ ଆଧିପତ୍ୟ ଅର୍ପଣ କରିବୁ ତେଣୁ ତୁମମାନଙ୍କଠାରୁ ମୋର ବିଦାୟ ହେବା ଅନିବାର୍ଯ୍ୟ ଓ ଏହା ପରେ ହିଁ ପ୍ରତିଶ୍ରୁତି ପାଳନ ଜନିତ ସ୍ଥାୟୀ ଦିବସଟି ଆସିବ ସେ ଯେଉଁ ଯେଉଁ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି ସେ ସବୁ ତୁମମାନଙ୍କ ନିକଟରେ ପ୍ରଦର୍ଶନ କରିବେ ଯଦି ଏହି ସମୟ ପୃଥିବୀର ଅନ୍ତିମ ସମୟ ଅଟେ ଓ ଏହି ସମୟ ମଧ୍ୟରେ ବହୁ ବିଧ ବିପତ୍ତି ଆସିବା ଅବଶ୍ୟ ଭବୀ ତଥାପି ଅଲ୍ଲା ତାଲା ଯେଉଁ ସବୁ ବିଷୟରେ ଜଣାଇ ଦେଇଛନ୍ତି ସେସବୁ ନ ଘଟିବା ପର୍ଯ୍ୟନ୍ତ ଏହି ପୃଥିବୀ ଅବଶ୍ୟ ତିଷ୍ଠି ହୋଇ ରହିବ ଏବେ ତ ହଜତ ମସିହ ମଉଦ ଆଲ୍ ସଲାମଙ୍କ ସହିତ ଅଲ୍ଲା ତାଲାଙ୍କର ଅଗଣତି ପ୍ରତିଶ୍ରୁତି ପୂରଣ ହେବାକୁ ଅଛି ସୁତରାନ୍ ହଜରତ ମସିମ ମଉଦ ଆଲାମ କହିଲେ ମୁଁ ଅଲ୍ଲାହଙ୍କ ତରଫରୁ ଏକ ଶକ୍ତି ସ୍ୱରୂପ ଆବିର୍ଭାବ ହେଉଅଛି ମୁଁ ଅଲ୍ଲାଙ୍କର ଏକ ମୂର୍ତ୍ତିମନ୍ତ ପ୍ରତୀକ ମୋ ଅନ୍ତେ ଅନ୍ୟ କେତେକ ଦେହଧାରୀ ଜନ୍ମଗ୍ରହଣ କରିବେ ସେମାନଙ୍କ ରୂପରେ ଦ୍ୱିତୀୟ ଶକ୍ତି ପ୍ରଦର୍ଶିତ ହେବ ଅତ ଇସଲାମର ଦ୍ୱିତୀୟ ଯୁଗରେ ଅତ ଇସଲାମର ଦ୍ୱିତୀୟ ଯୁଗରେ ନବୀକରଣ ତଥା ବିକାଶ ସମ୍ବନ୍ଧରେ ହଜତ ମସେ ମଉଦ ଆଲ ସଲା ସଲାମଙ୍କ ସହିତ ଯେଉଁ ପ୍ରତିଶ୍ରୁତି କରାଯାଇଅଛି ଯେଉଁ କଥାକୁ ପୂରଣ କରିବା ନିମନ୍ତେ ଆଲ୍ଲା ତା ହଜରତ ମସିହଲା ସଲାମକୁ ବତାଇଛନ୍ତି ତାହା ଇନ୍ସାଲ୍ଲା ତାଲା ନିଶ୍ଚିତ ରୂପେ ପୂରଣ ହେବ ଏହି ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ଇସଲାମର ବିଜୟର ଦିନ ଆମ ଜମାତ୍ ଇନ୍ସାଲ୍ଲା ନିଶ୍ଚିତ ଦେଖିବ ଜମାାତର ଉନ୍ନତିର ଦିନ ଏ ଜମାତ୍ ଦେଖିବ ଇନ୍ସାଲ୍ଲା ଯେଉଁ ଲୋକମାନେ ଖିଲାଫା ସହିତ ନିଜକୁ ଯୋଡ଼ି ରଖିବେ ସେମାନେ ଅଲ୍ଲା ତାଲାଙ୍କ କୃପାର ଅଧିକାରୀ ହୋଇ ଚାଲିବେ ଜମାତ୍ ଏହି ମଧ୍ୟ ଏ ଦୁନିଆରେ ବ୍ୟାପିଯିବ ଏହି କଥାକୁ ହଜତ ମସିହ ମଉଦ ଆଲ୍ ସଲା ତ ସଲାମ କହିଛନ୍ତି ଅତେବ ଆପଣା ଆଲେ ସଲାମ ନିଜ ଜମାତର ଆଧିପତ୍ୟ ବିଜୟ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ଏହା ହିଁ ଅଲ୍ଲା ତାଲାଙ୍କର ପରମ୍ପରା ସେ ଯେଉଁ ସମୟରୁ ଭୂପୃଷ୍ଠରେ ମଣିଷ ସୃଷ୍ଟି କରିଛନ୍ତି ସେହି ସମୟରୁ ଏହି ପରମ୍ପରା ପ୍ରକଟିତ କରିଚାଲିଛନ୍ତି ସେ ଆପଣା ଅବତାର ନବୀ ଓ ରସୁଲମାନଙ୍କୁ ସହାୟତା ପ୍ରଦାନ କରି ଆସୁଛନ୍ତି ସେ ସେମାନଙ୍କୁ ବିଜୟ ପଣ୍ଡିତ କରୁଛନ୍ତି ପୁନଶ୍ଚ ଅଲ୍ଲା ତା କହୁଛନ୍ତି ଯେ ତନ୍ନା ଅନସୁଲି ଏବଂ ବିଜୟ ମଣ୍ଡିତ କରୁଛନ୍ତି କହିବାର ମର୍ମ ହେଉଛି ଯେପରି ନବୀ ଓ ରସୁଲମାନେ ଏ ପ୍ରକାର କାମନା କରିଥାନ୍ତି ଯେ ଅଲ୍ଲା ତାଲାଙ୍କର କଥନ ଭୃପୃଷ୍ଠରେ ସତ୍ୟ ପ୍ରତିପାଦିତ ହେଉ ଏବଂ ଏହା ବିରୁଦ୍ଧରେ କୌଣସି ବ୍ୟକ୍ତି ପ୍ରତିବାଦ କରିବାକୁ ସକ୍ଷମ ନ ହେଉ ସେହିପରି ଅଲ୍ଲା ତାଲା ଅପ୍ରତିହତ ନିର୍ଦ୍ଦର୍ଶନ ଦ୍ୱାରା ସେମାନଙ୍କ ସତ୍ୟବାଦୀକୁ ପ୍ରକଟିତ କରିଥାନ୍ତି ଫଳରେ ଯେଉଁ ସତ୍ୟ ନିଷ୍ଠାକୁ ସେମାନେ ପୃଥିବୀରେ ପ୍ରସାରିତ କରିବାକୁ ଚାହାନ୍ତି ସେହିମାନଙ୍କ ହାତରେ ସେ ତାହାରି ବୀଜ ବପନ କରାନ୍ତି କିନ୍ତୁ ତାହାର ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଦ୍ୱାରା କରାଇ ନଥାନ୍ତେ ବରଂ ସେ ନିଜର ଏକ ନୂତନ ଶକ୍ତି ପ୍ରଦର୍ଶନ କରି ଏପରି ସାଧନ ସୃଷ୍ଟି କରିଥାନ୍ତି ଯାହା ମାଧ୍ୟମରେ ଯେଉଁ ସବୁ ଉଦ୍ଦେଶ୍ୟ ଯେତିକି ପରିମାଣରେ ଅପୂରଣୀୟ ରହିଯାଇଥାଏ ସେହି ସବୁ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ସାଧିତ ହୁଏ ଅତଃ ହଜତ ମସିହମ୍ହୁଦ ଆଲେ ସଲାତ ସଲାମ ଯେ ଭବିଷ୍ୟବାଣୀ କରିଛନ୍ତି ଅହ ତାଲାଙ୍କର ଯେଉଁ ପ୍ରତିଶ୍ରୁତି ବିଷୟରେ ଚର୍ଚ୍ଚା କରିଛନ୍ତି ତାହା ପୂରଣ ହୋଇ ରହିବ ପୁଣି ହଜତ ମସିମ୍ହୁଦ ଆଲେ ସଲତ ସଲାମଙ୍କ ପରେ ଜାରି ହୋଇ ରହିଥିବା ଖିଲାଫ ଜରିଆରେ ସେହି ପ୍ରତିଶ୍ରୁତି ପୂରଣ ହେବ ଅଲ୍ଲା ତାଲା ଆମ ଜମାତ୍କୁ ଉନ୍ନତି ପ୍ରଦାନ କରିବେ ଏବଂ କରୁଛନ୍ତି ବି ସେ ସ୍ଵୟଂ ଲୋକମାନଙ୍କର ମାର୍ଗଦର୍ଶନ କରାଉଛନ୍ତି ଖିଲାଫ ସହିତ ସେମାନଙ୍କୁ ଯୋଡ଼ିଛନ୍ତି ଏବଂ ଯୋଡ଼ି ଚାଲିଛନ୍ତି ଅନ୍ୟଥା ଏହା ମଣିଷ ହାତର କଥା ନୁହେଁ ଜମାତର ଲୋକମାନଙ୍କୁ ଏବଂ ଯୁଗ ଖଲିଫାଙ୍କୁ ଏପରି ଏକ ବନ୍ଧନରେ ବାନ୍ଧିବା ଯାହାର ଉଦାହରଣ ମିଳିବା ସମ୍ଭବ ନୁହେଁ ଏହା ମଣିଷ ହାତର କଥା ନୁହେଁ ନା କେବଳ ଏତିକି କି ସେ ସେହି ଲୋକମାନଙ୍କ ହୃଦୟକୁ ଖିଲାଫ ସହିତ ଯୋଡ଼ୁଛନ୍ତି ଯେଉଁମାନେ ପୂର୍ବରୁ ଅହିମଦୀ ଅଛନ୍ତି ବରଂ ଏପରି ଲୋକମାନଙ୍କର ହୃଦୟକୁ ବି ସେ ଖିଲାଫ ସହିତ ଯୋଡ଼ୁଛନ୍ତି ଯେଉଁମାନେ ସ୍ଵୟଂ ପରେ ଏମଦୀୟତରେ ସାମିଲ ହେଉଛନ୍ତି ବିଲକୁଲ ନୂଆ ଲୋକମାନଙ୍କର ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷଣ ବି ହୋଇନାହିଁ ଏହା କେବଳ ଅଲ୍ଲା ତାଲାଙ୍କର ହିଁ କାମ ସେହି ନିଷ୍ଠା ଓ ଭକ୍ତିଭାବ ବୟତ କରିବା ପରେ ଲୋକମାନେ ହଜତ ମସେ ମହୁଦ ଆଲ ସଲା ସଲାମଙ୍କ ସହିତ ଦେଖାଉଛନ୍ତି ସେହି ନିଷ୍ଠା ଓ ଭକ୍ତିଭାବ ହଜତ ମସେ ମଉଦ ଆଲେ ସଲାତ ସଲାମଙ୍କ ମିଶନକୁ ପୂରଣ କରିବା ପାଇଁ ତଥା ହଜତ ମସିହ ମହୁଦ ଆଲ ସଲାତ ସଲାମଙ୍କ ନାମରେ ଖିଲାଫତା ଅହମଦିଆ ସହିତ ଦେଖାଉଛନ୍ତି ହଜତ ଖଲିଫା ଆୱାଲ ପ୍ରଥମ ଖଲିଫା ରଜେ ଅଲ୍ଲା ତାଲାଙ୍କ ବୟ ଯେଉଁଭଳି ଲୋକମାନେ କରିଥିଲେ ତାହା ଅଲ୍ଲା ତାଲାଙ୍କ ଶୁଦ୍ଧ ସମର୍ଥନ ଓ ସହଯୋଗ ନଥିଲା ତ ଆଉ କ'ଣ ଥିଲା ଅଳ୍ପ କେତେକ କପଟି ଲୋକମାନଙ୍କ ବ୍ୟତୀତ ଓ ଏପରି କପଟି ଲୋକେ ପ୍ରତ୍ୟେକ ଗୋଷ୍ଠୀରେ ଥାନ୍ତି ଅତ ଏପରି ଲୋକମାନଙ୍କୁ ବାଦ୍ ଦେଲେ ବାକି ସବୁ ଖିଲାଫତର ପ୍ରେମୀ ଦିନକୁ ଦିନ ବଢ଼ି ଚାଲିଲେ ଯେଉଁମାନେ କପଟିଥିଲେ ସେମାନଙ୍କର ଖବର ଆପଣ ରଜଆଲତଲା ଭଲ ଭାବରେ ନେଲେ ଓ ସେମାନଙ୍କୁ ସେମାନଙ୍କ ଉଚିତ ସ୍ଥାନ ଦେଖାଇଦେଲେ ସେମାନଙ୍କୁ ଆଉ ମୁଣ୍ଡ ଟେକିବାକୁ ସାହସ ହେଲା ନାହିଁ ପୁଣି ଖିଲାଫତେ ସାନିଆ ଦ୍ୱିତୀୟ ଖଲିଫା ଚୟନ ସମୟରେ ସେହି ବିରୋଧୀମାନଙ୍କ କୋଳହ ସତ୍ତ୍ୱେ ବି যোন প্ৰথম খিলাফত সময়ৰ কপটতা প্ৰদৰ্শন কৰি আম জমাত্ৰ ৰ আছোঁ সেনে খিলাফতে চানি দ্বিতীয় খলিফা চয়ন সময়ে বিৰোধ কলে কিন্তু আম জমাতৰ লোক এপি লোক বিভ্ৰান্তকৰ বয়ান সত্বে পাতিটুণ্ড আৰু কলহ সত্বে তথা বিভ্ৰাট কৰিব সত্বে বিয়া চাহেব হজত মিৰ্জা मेहमुद् अहमद साहेब रज्ला डाक पकाई हजरत हजरत खलिफुल मसि ती र तलको हातले बयत गरि संसारवासी पि जे किपरी क्षिप्र गति जमामत र उन्नति दुनिया रे करी मिशन हाउस खोलिगला मस्जिद निर्माण गरागला लिटरेचर प्रकाशित होला जौँ कार्य को संपादन गर्ने निमते हजरत मसीह अल्ला इस्ला त ସେହି କାର୍ଯ୍ୟକୁ ନେଇ ଆଗକୁ ବଢ଼ି ଚାଲିଲେ ପୁଣି ଖିଲାପତେ ସାଲସା ତୃତୀୟ ଖଲିଫାଙ୍କ ସମୟରେ ସେ ସମୟର ଶାସକ ତରଫରୁ ଭୀଷଣ ଆକ୍ରମଣ କରିବା ସତ୍ତ୍ୱେ ବି ଅଲ୍ଲା ତାଲା ଏ ଜମାତ୍କୁ ବଢ଼ାଇ ଚାଲିଥିଲେ ଆମ ଜମାତ୍ ହାତରେ ଭିକ୍ଷା ଥାଳି ଧରାଇ ଦେବା କଥା କହୁଥିବା ଲୋକେ ନିଜେ ଏ ଦୁନିଆରୁ ବହୁତ ଦୟନୀୟ ଅବସ୍ଥାରେ ବିଦାୟ ନେଲେ ପୁଣି ଖିଲାଫତେ ରାବିଆ ଚତୁର୍ଥ ଖଲିଫାଙ୍କ ସମୟରେ ବିକାଶ ଆଉ ଏକ ନୂଆ ଅଧ୍ୟାୟରେ ଖୋଲିଗଲା ଅଲ୍ଲା ତାଲାଙ୍କ ସାହାଯ୍ୟ ସମର୍ଥନର ଗୋଟିଏ ନୂଆ ଦୃଶ୍ୟ ଆମେ ଦେଖିଲେ ଇସଲାମର ପ୍ରଚାର ପ୍ରସାର ନୂଆ ନୂଆ ମାର୍ଗ ଦେଖାଇଗଲା ଖଲିଫାଙ୍କ ହାତ କାଟି ଦେବାକୁ ଭାବୁଥିବା ଲୋକମାନଙ୍କର ନିଜ ହାତ ହିଁ କଟିଗଲା ଓ ଏ ଆକାଶରେ ତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ଗଡ଼ିଗଲା କିନ୍ତୁ ଜମାତର ଉନ୍ନତି ପାଦ ଥମିଲା ନାହିଁ ତବ୍ଲି କ୍ଷେତ୍ର ବିସ୍ତାର ହେଲା ଏମ୍ଟି ଏର ଶୁଭ ଆରମ୍ଭ ହେଲା ଓ ତାହା ପ୍ରତ୍ୟେକଙ୍କ ଘରେ ଜମାତ୍ର ବାର୍ତ୍ତାକୁ ପହଞ୍ଚାଇବା ଆରମ୍ଭ କରିଦେଲା ଏହା ହଜତ ମସିମଉଦ ଆଲେ ସଲା ତ ସଲାମ୍ଙ୍କ ସହିତ କରାଯାଇଥିବା ଅଲ୍ଲା ତାଲାଙ୍କ ପ୍ରତିଶ୍ରୁତି ପୂରଣ ଦିଗରେ ଏକ ଅଗ୍ରଗତି ବାସ୍ତବରେ ଏହା ହିଁ ପ୍ରକୃତ କଥା କିନ୍ତୁ ଏହାକୁ ବୁଝିଲେ ହେଲା ଯଦି ଏହା ଅଲ୍ଲା ତାଲାଙ୍କ ପ୍ରତିଶ୍ରୁତି ପୂରଣ ହେବା ନୁହେଁ ତାହେଲେ ଆଉ କ'ଣ ଥିଲା ପୁଣି ଖିଲାଫତେ ଖାମସା ପଞ୍ଚମରେ ବି ଅଲ୍ଲା ତା ନିଜର ସାହାଯ୍ୟ ଓ ସମର୍ଥନର ଦୃଶ୍ୟ ଦେଖାଇଲେ ଏମ୍ଟି ଏସଲାମର ବାର୍ତ୍ତା ପହଞ୍ଚାଇବା ତଥା ହଜତ ମସିମ ଓ ଦାଲାସଲାମଙ୍କ ମିଶନକୁ ପୂରଣ କରିବା ନିମନ୍ତେ ରାସ୍ତା ଖୋଲିବାର ବ୍ୟବସ୍ଥା କରାଗଲା ଗୋଟିଏ ଚ୍ୟାଲେଞ୍ଜ ପରିବର୍ତ୍ତେ ଏମ୍ଟି ଏର ସାତ ଗୋଟିଏ ଚ୍ୟାଲେଞ୍ଜ ବିଭିନ୍ନ ଭାଷାରେ ଜାରି ହେଲା ଦୁନିଆର ବିଭିନ୍ନ ଭାଷାରେ ଅନୁବାଦ କରାଯାଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଦୁନିଆର ପ୍ରତ୍ୟେକ କୋଣକୁ ଯେଉଁଠାକୁ ପ୍ରଥମେ ଏମ୍ଟିଏ ଚ୍ୟାଲେଞ୍ଜ ପହଞ୍ଚି ପାରୁନଥିଲା ସେଠାରେ ମଧ୍ୟ ଏମ୍ଟି ଏ ପହଞ୍ଚିଗଲା ସେଠିକାର ଭାଷାରେ ସେହି ଲୋକମାନଙ୍କୁ ସେହି ଦେଶରେ ରହୁଥିବା ଲୋକମାନଙ୍କ ନିକଟରେ ଅହମଦୀୟତ ଏବଂ ପ୍ରକୃତ ଇସ୍ଲାମର ବାର୍ତ୍ତା ପହଞ୍ଚିବାକୁ ଲାଗିଗଲା ଏହା ଦ୍ୱାରା ଲକ୍ଷ ଲକ୍ଷ পুণিআা অহেমদিয়ত গ্রহণ করার সৌভাগ্য মিলা পুঁড়ি অল্লা তাহ এমটিএ তথা রেডিও প্রোগ্রাম ব্যতীত নিজে স্বয়ং বি মার্গদর্শন কলে লোক মানুষ স্বপ্ন জরিয়ারে এবং বিভিন্ন লিটরেচর জিয়াতে অহেমদিয়ত গ্রহণ করবার সৌভাগ্য মিলা যেবে আমি মানে অহমদিয়ত রতিহাস কোন দেখি থাকে স্পষ্ট হয়ে যাওছি যে কিপর অল্লা তা কিছু লোক মানুষ নিজে হজত মসেহ মৌদ আল্সাল সালামু মানিপায়ে হজৎ মসেহ মৌদ আল্লাহ সালাত সালাম যুগরে হি মার্গদর্শন করুলে পুঁ এই ধারা হজত খলিফা অব্বল প্রথম খলিফাঙ্ যুগরে জারি রহলা আল্লাহ তালা স্বয়ং মার্গদর্শন করলে পুঁ আহ অনেক শুধাৎমা এই জমাতে সামিল হয়ে গ'লে। পি খিলাফতে সানিয়া দ্বিতীয় ଏହିପରି ଅନେକ ଘଟଣାମାନ ଘଟିଛି ପୁରୁଣା ପୁରୁଣା ପରିବାର ଗୁଡ଼ିକରେ ସେମାନଙ୍କ ଘରେ ଏହି ରିୱୟତ ପରମ୍ପରା ଚାଲି ଆସୁଅଛି ଯେ କିପରି ସେମାନଙ୍କ ପୂର୍ବପୁରୁଷମାନଙ୍କୁ ସତ୍ୟ ଗ୍ରହଣ କରିବାକୁ ସୌଭାଗ୍ୟ ମିଳିଥିଲା ପୁଣି ଖିଲାପତେ ସାଲସା ତୃତୀୟରେ ବି ଏହି କ୍ରମ ଦେଖିବାକୁ ମିଳିଥିଲା ପୁଣି ଖିଲାପତେ ରାବିଆ ଚତୁର୍ଥ ଖଲିଫା ସମୟରେ ବି ପୁଣ୍ୟାତ୍ମା ମାନଙ୍କୁ ଆଲ୍ଲା ତାଲାଙ୍କ ତରଫରୁ ଅହମ୍ମଦୀୟତ୍ର ଗ୍ରହଣ କରିବା ପ୍ରତି ମାର୍ଗଦର୍ଶନ ମିଳିଥିଲା ଏହା ସବୁ ଅଲ୍ଲା ତାଲା ହଜତ ମସେମ ଆଲ ସଲାମ୍ଙ୍କ ସହିତ କରିଥିବା ପ୍ରତିଜ୍ଞା ପ୍ରତିଶ୍ରୁତିର ପ୍ରମାଣ ଥିଲା ଏହିପରି ପ୍ରତ୍ୟେକ ଖିଲାଫାତ ସମୟରେ ଜମାତ୍ ଅଗ୍ରଗତି କରିଚାଲିଲା ଖିଲାଫତେ ଖାମସା ପଞ୍ଚମ ଖିଲାଫତ ସମୟରେ ବି ଅଲ୍ଲା ତାଲାଙ୍କର ଏହି ବ୍ୟବହାର ଜାରି ରହିଛି ତବ୍ଲିଗର ନୂଆ ନୂଆ ରାସ୍ତା ଅଲ୍ଲା ତାଲା ଖୋଲି ଚାଲିଛନ୍ତି ଓ ଲୋକମାନଙ୍କ ହୃଦୟକୁ ମଧ୍ୟ ହଜତ ମସିହ ମଉଦ ଆଲି ସଲାତ ସଲାମଙ୍କ ବାର୍ତ୍ତାକୁ ଯାହା ହେଉଛି ଇସଲାମର ପ୍ରକୃତ ବାର୍ତ୍ତା ତାହା ଶୁଣିବା ପାଇଁ ତଥା ତାହାକୁ ଗ୍ରହଣ କରିବା ପାଇଁ ଉନ୍ମୁକ୍ତ କରିଚାଲିଛି ଏମିତି ସବୁ ଘଟଣାମାନ ଘଟିଚାଉଛି ଯାହା ଶୁଦ୍ଧ ଈଶ୍ୱରୀୟ ସମର୍ଥନକୁ ସୂଚିତ କରୁଅଛି ଅନ୍ୟଥା କେବଳ ମାନବିକ ଉଦ୍ୟମ ବା ଚେଷ୍ଟା ଦ୍ୱାରା ଲୋକମାନେ କେବେ ବି ଗ୍ରହଣ କରିବେ ନାହିଁ ମୁଁ ଏଠାରେ କିଛି ଘଟଣା ଉପସ୍ଥାପନ କରୁଅଛି ଯେ କିପରି ଅଲ୍ଲା ତାଲା ଲୋକମାନଙ୍କ ହୃଦୟକୁ ଇସଲାମ ତଥା ଅହମ୍ମଦିଆ ପ୍ରତି ଆକୃଷ୍ଟ କରିବାର ସାଧନ ଯୋଗାଇ ଦେଉଛନ୍ତି ଖିଲାଫତ ଅହମ୍ମଦିଆର ଯେଉଁ ସତ୍ୟତା ରହିଛି ତାହା ସେମାନଙ୍କ ଉପରେ ଖୋଲିଛନ୍ତି ଏବଂ କିପରି ଲୋକମାନଙ୍କ ହୃଦୟରେ ଖିଲାଫତ ସହିତ ପ୍ରେମ ଭାବ ସୃଷ୍ଟି କରିଛନ୍ତି ଗିନି ବସାଓ ହେଉଛି ଆଫ୍ରିକାର ଦୂରଦୂରାନ୍ତ ଇଲାକାରେ ଥିବା ଗୋଟିଏ ଦେଶ ସେଠାରେ ଅବଦୁଲ୍ଲା ସାହିବ ନାମକ ଜଣେ ଖ୍ରୀଷ୍ଟିଆନ ବନ୍ଧୁ ଥିଲେ ସେ ବର୍ଣ୍ଣନା କରୁଛନ୍ତି ଯେ କିଛି ଦିନ ପୂର୍ବେ ସେ ସ୍ୱପ୍ନରେ ଦେଖିଲେ ଯେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ଧଳା ଦାଢ଼ି ରହିଛି ଏବଂ ସେ ଧଳା ରଙ୍ଗର ପଗଡ଼ି ପିନ୍ଧିଛନ୍ତି ଓ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି ଲୋକମାନେ ତାଙ୍କ ଭାଷଣକୁ ନିରବରେ ଶୁଣୁଛନ୍ତି ପୁଣି ସେ କୁହନ୍ତି ଯେ ସେହି ବ୍ୟକ୍ତିଙ୍କ ଭାଷଣ ଦେବାର ଶୈଳୀ ସମ୍ପୂର୍ଣ୍ଣ ସାଧା ଓ ନିଆରା ଶୈଳୀ ଥିଲା ଯେବେ ତାଙ୍କ ଆଖି ଖୋଲିଲା ସେ ସବୁ କିଛି ଭୁଲିଗଲେ କିଛି ଦିନ ଅନ୍ତେ ପୁଣି ସେ ସେହିପରି ସମାନ ସ୍ୱପ୍ନ ଦେଖିଲେ ଏଥରକ ସେ ସେହି ଚେହେରାକୁ ମନେ ରଖିଦେଲେ ପୁଣି ତୃତୀୟ ଥର ସେ ସ୍ୱପ୍ନ ଦେଖିଲେ ସ୍ୱତୁର ସେ ଏ ଚେଷ୍ଟା କରୁଥିଲେ ଯେ ଏହି ଲୋକ ଜଣକ କିଏ କିନ୍ତୁ ସେ ଜାଣିପାରିଲେ ନାହିଁ ସଂଯୋଗ ବଶତଃ ଦିନେ ତାଙ୍କ ଗ୍ରାମର ନିକଟତର ସହର ଫ୍ୟାରିନ୍ ଢାରେ ଅବସ୍ଥିତ ଆମ ମସଜିଦ୍କୁ ସେ ଗଲେ ସେହିଦିନ ଜୁମା ଥିଲା ଜମାାତର ସଦସ୍ୟମାନେ ଏମ୍ଟି ଏରେ ମୋର ଖୁତବା ଶୁଣୁଥିଲେ ସେ କୁହନ୍ତି ଯେ ମୋତେ ଦେଖିକି ସେ ତୁରନ୍ତ ମଲିମ୍ ସାହେବକୁ ପଚାରିଲେ ଯେ ଯେଉଁ ବ୍ୟକ୍ତି ଜଣକ ଖୁତବା ଦେଉଛନ୍ତି ସେହି ବ୍ୟକ୍ତି ଜଣକ କିଏ ସେ କହିଲେ ଯେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆମ ଖଲିଫା ସେ ସେଠାରେ ନିରବ ହୋଇ ବସି ଖୁତବା ଶୁଣିଲେ জুমা খোজাপৰা জমাতৰ সদস্য মান সৈতে নমাজ বি পঢ়িলে নমাজ শেষ হোৱা মাত্ৰে সেই ঠি হৈ গলে উপস্থিত লোকমান কহিলে মু আজি ইছলাম গ্ৰহণ কৰোঁ পুনিছে কহালে যে অল্লাহ মতে স্বপ্নৰে তিনি তিনি থৰ এই ব্যক্তি জানক দেখাইছিল যা মত্মা উপেৰে বৰ প্ৰভাৱ পকাইছিল মই অনেক দিনৰ তুমি খোজুৰি কিন্তু আজি মই সংযোগবশতঃ আপোনি কু আছিল

ସେ ପ୍ରଥମେ ସ୍ୱପ୍ନରେ ଦେଖିଲେ ପୁଣି ଅଲ୍ଲା ତାଲା ଏମିତି ଉପାୟ ବା ଏପରି ସାଧନ ଯୋଗାଇ ଦେଲେ ଯେ ଏମିତିକା ଦୃଶ୍ୟ ଦେଖିବାକୁ ମିଳିଲା କିଛି ଲୋକେ ଏହା କହିଥାନ୍ତି ଯେ ଆମ ସାଥିରେ ଏମିତି କାହିଁକି ହୁଏ ଏହାର ଉତ୍ତର ଏତିକି ଯେ ଏହା ତ ହେଉଛି କେବଳ ଅଲ୍ଲା ତାଲାଙ୍କ କୃପା ସେ ଯାହାକୁ ଚାହିଁବେ ମାର୍ଗଦର୍ଶନ କରିବେ କିନ୍ତୁ ଏଥି ସକାଶେ ପୂର୍ଣ୍ଣ ସ୍ୱଭାବର ହେବା ଆବଶ୍ୟକ ଏବଂ ଅଲ୍ଲା ତାଲାଙ୍କ ଡାକକୁ ଆକୃଷ୍ଟ ହେବା ଜରୁରୀ ନିଶ୍ଚିତ ରୂପେ ସେହି ଲୋକର କିଛି ପୁଣ୍ୟ ଥିବ ଫଳତଃ ଅଲ୍ଲା ତାଲା ତା ସହିତ ଏପରି ବ୍ୟବହାର କଲେ ବା ତାଙ୍କର ଏପରି ମାର୍ଗଦର୍ଶନ କଲେ ପୁଣି ଗାମ୍ବିଆ ଦେଶର ଅମିର ସାହେବ ଲେଖିଛନ୍ତି ଯେ ସେଠାରେ ସିଷ୍ଟର ଫାଟୋ ସାହିବା ନାମକ ଜଣେ ମହିଳା ଅଛନ୍ତି ତାଙ୍କ ବୟସ ପାଖାପାଖି ଷାଠିଏ ସେହି ମହିଳା ଜଣକ କହୁଛନ୍ତି ଯେ ଆମ ଇଲାକାରେ ଇସଲାମୀ ସଂଗଠନ କିଛି ଲୋକ ଆସିଥିଲେ ଓ ସେମାନେ କହିବାକୁ ଲାଗିଲେ ଯେ ଅହମ୍ମଦୀମାନେ ହେଉଛନ୍ତି କାଫିର୍ ଅର୍ଥାତ୍ ବିଧର୍ମୀ ଅହମ୍ମଦୀମାନେ ବୈକୁଣ୍ଠକୁ ଯାଇପାରିବେ ନାହିଁ ତେଣୁ ଏମାନଙ୍କ ସହିତ କୌଣସି ପ୍ରକାରର କାରବାର କରିବା ଉଚିତ ନୁହେଁ ଗ୍ରାମରେ ଅଧିକାଂଶ ଲୋକେ ସେହି ଲୋକମାନଙ୍କ କଥାକୁ ମାନିନେଲେ କିନ୍ତୁ ସେହି ମହିଳା ଜଣକ କହୁଛନ୍ତି যে কথা বহু বহ চিন্তলি ফলত সে অল্লাহ তা মার্গদর্শন পাই প্রার্থনা করা আরম্ভ কলে দিন পরে সে গোটি স্বপ্ন দেখলে যে সেই ইসলামি গ্রুপর লোক মানে যে কু গাঁকেন সে আখি তারা তার ভাল চমকুতলা এবং সে নিজ হাতের পবিত্র ক্রাণ ধরিলে কিন্তু সে অভিযোগ করুলে ଯେ ସେମାନେ ପବିତ୍ର କୁରାନକୁ ଦେଖିପାରୁନାହାନ୍ତି ତାପରେ ସେମାନେ ଚିତ୍କାର କରିବାକୁ ଲାଗିଲେ ଯେ ଅଲ୍ଲା ତାଲା ସେମାନଙ୍କୁ ଅନ୍ଧ କରିଦେଇଛନ୍ତି ସେଥିଯୋଗୁଁ ସେମାନେ କୌଣସି ରୋଜଗାର କରିପାରିବେ ନାହିଁ ସେମାନେ ଏବେ ତଳି ତଳାନ୍ତ ହୋଇଗଲେ ପୁଣି ସେମାନେ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଅହମ୍ମଦୀୟତ ଅବଶ୍ୟ ସତ୍ୟ କିନ୍ତୁ ଯଦି ଆମେ ମାନି ନେଉଛୁ ତାହେଲେ ଆମ ଶିଷ୍ୟମାନେ ଆମଠାରୁ ଦୂରେଇ ଯିବେ ସେ ଯାହା ବି ହେଉ ସେହି ମହିଳା ଜଣକ ନିଜ ପରିବାରର ଲୋକମାନଙ୍କୁ ସକାଳେ ଏହି ସ୍ୱପ୍ନ ବତାଇଲେ ଲୋକମାନେ କହୁଛନ୍ତି ଯେ ଆଫ୍ରିକୀୟ ଲୋକମାନଙ୍କ ସେମିତି କିଛି ବୁଝାମଣା ନଥାଏ କିନ୍ତୁ ସେ ଯାହା ବି ହେଉ ସେହି ମହିଳା ଜଣକ ନିଜ ସ୍ୱପ୍ନର ଅର୍ଥ ନିଜେ ବାହାର କଲେ ଯେ ଯେଉଁଭଳି ସେହି ଲୋକମାନଙ୍କର ଆଖି ଚମକୁଥିବା ସତ୍ତ୍ୱେ ବି ସେମାନେ ପବିତ୍ର କୁରାନର ଲେଖାକୁ ଦେଖିପାରୁନାହାନ୍ତି ଏହାର ଅର୍ଥ ହେଉଛି ଯେ ସେମାନେ ସତ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛନ୍ତି ଏହିପରି ଅଜବ ଅଜବ ଘଟଣାମାନ କିଛି ଲୋକମାନଙ୍କୁ ଅହମଦିୟତ ଗ୍ରହଣ କରିବାର ପ୍ରକାଶ କରାଇଥାଏ ଯେ ଅଲ୍ଲା ତାଲାଙ୍କ ବିଶେଷ ସାହାଯ୍ୟ ଓ ସମର୍ଥନ ଲୋକମାନଙ୍କୁ ଏପରି ଦୃଶ୍ୟ ଦେଖାଇଥାଏ ସାଉଥ ଆମେରିକାର ଗୋଟିଏ ଦେଶ ହେଉଛି ଗୋଟେମାଲା ସେଠାରେ ଆମର ଯେଉଁ ମସ୍ଜିଦ୍ ଅଛି ସେଠାରୁ ଅଢ଼େଇଶହ କିଲୋମିଟର ଦୂରରେ ଅବସ୍ଥିତ ମେକ୍ସିକୋ ଦେଶର বৰ্ডৰৰে গোটেই স্থানৰ নাম হেঁচি চান মাৰকোচ সেইঠিকাৰ জনে মহ ভেৰনিকা চাহিবা কহ দশ বছ পূৰ্ স্বপ্নৰে দেখিছিলি যে মোৰ স্বপ্নৰে জনে ব্যক্তি আছিলে এবাৰ কহিলে যে ইছলামৰ ৰাস্তা হেঁচা সত্য পবিত্ৰ কুৰন পঢ়িব কহিলে কিন্তু সেইবি কহিলে যে মু পবিত্ৰ কুৰন পঢ়িব জানি নাহি কিন্তু সেই লোকজণক কয়ে যে তুমি পঢ়ি পাৰিব सक्ले उठी स्वप्न विषय निज परिवार वर्ग र लोकानु कहिले इसलाम्रे कि सत्यता नै कारण यहाँ त सन्सवाद र धर्म सही लोक मैले ख्रिस्टिया कि महिला जनक कहन् को को मृदयको शान्ति मिलेन नाहिँ सतरा म इन्टरनेट इसलाम सम्बन्धले गवेषणा आरम्भ गरिदे ମୁଁ ନିଜେ ଇଣ୍ଟରନେଟ୍ରେ ଇସଲାମ ସମ୍ବନ୍ଧରେ ଶିଖିବାକୁ ଲାଗିଲି ଦିନେ ମୁଁ ବଜାରରେ ଯାଉଥିଲି ଯେ ଜଣେ ମହିଳାଙ୍କୁ ପର୍ଦ୍ଦା ଧାରଣ କରି ଯାଉଥିବା ଦେଖିବାକୁ ପାଇଲି ତାଙ୍କର ଏପରି ପର୍ଦା ପିନ୍ଧିବାର ଦେଖି ମୁଁ ତାଙ୍କୁ ପଚାରିଲି ଯେ ଆପଣ ଏପରି ପର୍ଦା କାହିଁକି କରିଛନ୍ତି ସେ କହିଲେ ମୁଁ ହେଉଛି ମୁସଲମାନ ମହିଳା ସେଥିଯୋଗୁଁ ମୁଁ ଏପରି ବସ୍ତ୍ର ପରିଧାନ କରିଅଛି ଅତଃ ତାଙ୍କ ସହିତ ମୋର ପରିଚୟ ହୋଇଗଲା ସେ ମୋତେ ଇସଲାମ ସମ୍ବନ୍ଧରେ ବିସ୍ତାର ଭାବରେ ବତାଇଲେ ସେହି ମହିଳା ଜଣକ ଅହମ୍ମଦୀ ଥିଲେ ମୁଁ ତାଙ୍କର ଏପରି ସମସ୍ତ ଇସଲାମୀୟ କଥା ଶୁଣି ବୟତ କରିନେଲି କିନ୍ତୁ ଏଥିରେ ଆମ ଘର ଲୋକମାନେ ରାଜି ହେଉନଥିଲେ କିଛି ନା କିଛି ଆପତ୍ତି ଅଭିଯୋଗ କରୁଥିଲେ ସେ କୁହନ୍ତି ଯେ ମୁଁ ସେମାନଙ୍କ ଉତ୍ତର ଦେଇପାରୁନଥିଲି ପୁଣି ସେ ସେହି ଅହମଦୀ ମହିଳାକୁ ଯାଇ କହିଲେ ଯେ ଆପଣ ଆସନ୍ତୁ ମୁଁ ମୋ ଘରର ଲୋକମାନଙ୍କୁ ନିଜ ଘରକୁ ଡାକିବି ଏବଂ ମୋ ନିକଟ ସମ୍ପର୍କୀୟମାନଙ୍କୁ ଏକାଠି କରିବି ଆପଣ ସେମାନଙ୍କୁ ବୁଝାଇବେ ଏହିପରି ଆମର ଅନେକ ତବ୍ଲିକ ବୈଠକ ଅନୁଷ୍ଠିତ ହେଲା ସେମାନେ କେବଳ ବୟତ ହିଁ କଲେ ନାହିଁ ବରଂ ସେମାନେ ଏହି ବାର୍ତ୍ତାକୁ ଆଗକୁ ପହଞ୍ଚାଇଲେ ସେମାନେ ନିଜ ସାଙ୍ଗସାଥିମାନଙ୍କୁ ଏକାଠି କଲେ ସେମାନଙ୍କ ନିମନ୍ତେ ରିଫ୍ରେସମେଣ୍ଟ ବ୍ୟବସ୍ଥା ବି କଲେ ତାଙ୍କର ଜଣେ ପୁଅ ଅଛନ୍ତି ଯିଏ ଓକିଲାତି ଶିକ୍ଷା ହାସଲ କରୁଛନ୍ତି ସେ ୟୁନିଭର୍ସିଟିର ଶେଷ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସେ ବି ବୟ କରିଛନ୍ତି ପୁଣି ତାଙ୍କୁ ଏତେ ମାତ୍ରାରେ ଆଗ୍ରହ ସୃଷ୍ଟି ହେଲା ଯେ ସେ ଇଣ୍ଟରନେଟ୍ ଜରିଆରେ ନାଜରା କୁରାନ୍ ପଢ଼ିବା ଆରମ୍ଭ କରିଦେଲେ ବହୁତ ଗୁଡ଼ିଏ ସୁର ମୁଖସ୍ତ କରିନେଲେ ସେ ଆରବିକ୍ ଭାଷା ତ ଶିଖିବା ଜାଣିନଥିଲେ ତେଣୁ ନିଜ ଭାଷାରେ ଓଡ଼ିଓ ଶୁଣି ଶୁଣି ରୋମାନ ଭାଷାରେ ପବିତ୍ର କୁରାନକୁ ସମ୍ପୂର୍ଣ୍ଣ ଦେଖିଲେ अमीर साहेब जे जेबे कहन् म गस्तले गली तांकर नोटबुक देखि सारा पवित्र कुरान को से निज हातले लेखिले से एबे आरबिक भाषा सिखु रे लेखु सारा पवित्र कुरान को से निज हातले लेखिले से एबे आरबिक भाषा रे सिखु अल्लाह ताला अल्ला केवल पुण्यात्मा म जमात ଆଡ଼କୁ ଟାଣୁଛନ୍ତି ବରଂ ହଜରତ ମସିହମ୍ମୁଦ ଆଲ ସଲା ତ ସଲାମଙ୍କ ପରେ ତାହାଙ୍କ ସହିତ ଅଲ୍ଲା ତାଲାଙ୍କର ଯେଉଁ ପ୍ରତିଶ୍ରୁତି ନାମ ଥିଲା ତାହା ବି ସେ ପୂରଣ କରିଚାଲିଛନ୍ତି ଇଣ୍ଡୋନେସିଆ ଦେଶର ଦୁର୍ଗମ ଅଞ୍ଚଳରେ ଜଣେ ଯୁବକକୁ ତବଲିକ କରାଗଲା ସେ ବୟତ କରିନେଲେ ସେହି ଜମାତର ସଦର ସାହେବ ନୂର ସାହେବ ଲେଖୁଛନ୍ତି ଯେ ମୁଁ ତାଙ୍କୁ ଏଠାରୁ ଫେରିଯିବା ସମୟରେ କିଛି ପୁସ୍ତକ ଦେଲି ସେହିପରି ହଜତ ମସିମଉଦ ଆଲ ସଲା ସଲାମଙ୍କ ଫଟୋ ଥିବା କିଛି ବ୍ରସର ବି ଦେଲି ଯେବେ ସେହି ଯୁବକ ଜଣକ ଘରେ ପହଞ୍ଚିଲେ ତାଙ୍କ ବାପା ସେହି ବ୍ରସରରେ ଥିବା ଫଟୋକୁ ଦେଖି କହିଲେ ଯେ ଏହି ଫଟୋଟି କାହାର ସେହି ଯୁବକ ଜଣକ କହିଲେ ଯେ ଏହା ହେଉଛି ଇମାମ ମେହେନ୍ଦୀଙ୍କ ଫଟୋ କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଥିଲି ଯେ ଇମାମ୍ ମେହେନ୍ଦୀ ଆସିସାରିଛନ୍ତି ଯେହେତୁ ଜମାତ୍ ଅହମ୍ମଦିଆ ବିଷୟରେ ଆଗରୁ କିଛି ଜାଣିନଥିଲି তে মু সঙ্গে বয়েত করে এহা শুনি শুনে বাপা কহিলে যে তাহলে মুখ এমিতি অল্লা তাহ ল এটি সামিল করছেন বুর্খি নফা সের জয়লা করিম সাহেব কুচ যে আমার জনে রাম হচ্ছে হমিদ সাহেব সে নিয়মিত রেডিও শুণতি সে আম জমাত সহিত সহানুভূতিবি ବେଳେବେଳେ ଚାନ୍ଦା ଆସିକି ଦିଅନ୍ତି ବରଂ ବେଳେବେଳେ ନିୟମିତ ବି ଚାନ୍ଦା ଦେଇଥାନ୍ତି କିନ୍ତୁ ଯେବେ ବୟତ କରିବାକୁ କୁହାଯାଉଥିଲା ସେତେବେଳେ ସେ କୌଣସି ପ୍ରକାର ଏହାକୁ ଟାଳି ଦିଅନ୍ତି ଚାନ୍ଦା ଆମ୍ ତ ଦେଉଥିବେ କିନ୍ତୁ ତେହରିକେ ଯଦି ଓକ୍ତେ ଯଦି ଚାନ୍ଦା ଦେଉଥିବେ ବା ଆଉ କୌଣସି ବିଭାଗରେ ଦେଉଥିବେ ଉଦାହରଣ ସ୍ୱରୂପ ସଦ୍କାତ୍ରେ ଦେଉଥିବେ সে যা বি হো সে চাঁদা দে মালিকুর্বানী আর্থিক বলিদানরে বি ভাগ নিয় ঘানরে মু যে মুখারি ত বহুত লোকে এপরি লে যে মানে জমিদারি কাম করলে সে মানে আসি জক পৈ করুলে কৌলে আমলবী মানে টাকা খাই দে জমাত অহমেদা এর সদুপযোগ করব সে যা বি হো ଏହି ପ୍ରକାରର ଲୋକେ ସେଠାରେ ଅଛନ୍ତି ଦିନେ ସେ ସ୍ୱପ୍ନରେ ଦେଖିଲେ ଯେ ଇଜ୍ତମା ହେଉଛି ସେଥିରେ ଲୋକମାନେ ଗୋଟିଏ ଚାରିକାନ୍ଥ ଭିତରେ ଅଛନ୍ତି ଓ ଆଉ କିଛି ଲୋକ ଚାରିକାନ୍ଥ ଭିତରେ ନାହାନ୍ତି ବାହାରେ ଅଛନ୍ତି ସେ କୁହନ୍ତି ଯେ ମୁଁ ଦେଖିଲି ଯେ ସେହି ଚାରିକାନ୍ଥ ଭିତରେ ଅହମଦୀମାନେ ଅଛନ୍ତି ମୁଁ କହିଲି ମୁଁ ବି ତାଙ୍କ ସାଥିରେ ଥିଲି ମୋତେ ବି ତାଙ୍କ ସାଙ୍ଗରେ ରହିବାକୁ ଦିଆଯାଉ ଗୋଟିଏ ଦହିବିବାଣୀ ଶୁଭିଲା যে এই চারিকাথ ভিতরে সেমানে প্রবেশ করিবে যে বয়ত করিথিবে। সে যেহেতু বয়ত নথিলে। নাই সে যাই পারিবে না অত সেই স্বপ্ন পরে তাপর দিন সে আসে বয়ত করে নেলে মানবিক চেষ্টা ও আম জমাত্রে সামিল করাই পারা না পুণ্য স্বভাব লে তে অল্লা তাহ তা নষ্ট করলে না ଅଲ୍ଲା ତାଲା ତାଙ୍କୁ ନଷ୍ଟ କରିବାକୁ ଚାହୁଁନଥିଲେ ତେଣୁ ଏହିପରି ସେ ତାଙ୍କର ମାର୍ଗଦର୍ଶନ କରାଇଲେ ଯେଉଁ ଲୋକମାନେ ଏ ଆପତ୍ତି ଅଭିଯୋଗ କରୁଛନ୍ତି ଯେ ଆମକୁ ତ ସ୍ୱପ୍ନ ଆସୁନାହିଁ ସେହି ଲୋକମାନଙ୍କ ପାଇଁ ଏହା ହେଉଛି ଉତ୍ତର ପ୍ରଥମେ ପବିତ୍ର ହୁଅ ମୁଣ୍ଡକୁ ଖୋଲିକରି ପୁଣି ଦୁଆ ଓ ପ୍ରାର୍ଥନା କର ତାପରେ ପୁଣି ଅଲ୍ଲା ତାଲା ମାର୍ଗଦର୍ଶନ କରାଇବେ ମାଲି ଦେଶର ଜଣେ ବନ୍ଧୁ ଶ୍ରୀମାନ୍ ଦୋଷ ମହମ୍ମଦ କୋନେ ସାହେବ ଅଛନ୍ତି ସେ ଜମାତର ରେଡ଼ିଓ ଶୁଣନ୍ତି ଯେଉଁ ଲୋକମାନେ ଜମାତ୍ ଖିଲାଫରେ କଥା କୁହନ୍ତି ସେମାନଙ୍କ କଥା ବି ଶୁଣିଲେ ତାପରେ ସେ ଦୁଆ କରିବା ଆରମ୍ଭ କରିଦେଲେ ଯେ ଅଲ୍ଲା ତାଲା ତାଙ୍କୁ ସିଧା ଓ ସଳଖ ମାର୍ଗ ଦେଖାନ୍ତୁ ସେ କୁହନ୍ତି ଯେ ତାପରେ ମୁଁ ସ୍ୱପ୍ନରେ ଜଣେ ଲୋକକୁ ଦେଖିଲି ସେ କହୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଅହମଦ ଗ୍ରହଣ କରିବେ ସେ ଏବେ ଆସନ୍ତୁ ବା ପରେ यह तो ये अल्लाहताला विधि विधान हजत मसे मऊद आल्ले सलात सलाम सहित अल्लाहताला प्रतिश्रुति रही जे हजत मसे मऊद आल्ह सलात सलाम कहते जे खिलाफत अहमदिया जारी होमती पुरस्कार जरिए हजत मसे मऊद अल्ले सलात मिशन संपूर्ण होब से जहाँ भी बयत करे पुणी गिनी बसाओ देशर मुबल्लिक साहेब लिखिं যে উস চাহেব নামক জে নোবাইন নোৱাৰ কৰিমদী সঠাই অতি সেই জাণিব পাইলে যে তাৰ সম্পৰ্কীয় মানে বহু সংখ্যাৰে অহমদিয় গ্ৰহণ কৰোঁ তেণু কেতিয়েক মলিম মানুহ একাঠি কৰি সেই ইলেকা ডকাই আনিলে যে সেনে জমাতৰ বিৰোধ কৰোঁ আম মলিম চাহেব তুমি কহিলে যে আপোনাৰ জৰুৰ বিৰোধ কৰ କିନ୍ତୁ ଏଥରଟିଏ ଆମ ପ୍ୟାଗାମ ବାର୍ତ୍ତା ତ ଶୁଣିଯାଆନ୍ତୁ ଆମ କଥା ତ ଶୁଣନ୍ତୁ କିନ୍ତୁ ଥରଟିଏ ଆମ ପ୍ୟାଗାମ ବାର୍ତ୍ତା ତ ଶୁଣି ନିଅନ୍ତୁ ଆମ କଥା ତ ଶୁଣନ୍ତୁ ତାପରେ ଯାହା ବିରୋଧ କରିବା କଥା ପ୍ରମାଣ ସହିତ କରିବେ ମୌଲିକମାନେ ତ ଏହି ପ୍ୟାଗାମ ବାର୍ତ୍ତାକୁ ଶୁଣିବାକୁ ଅସ୍ୱୀକାର କରିଦେଲେ କିନ୍ତୁ ଉସ୍ମାନ ସାହେବ ଏହି ନିମନ୍ତ୍ରଣକୁ ଗ୍ରହଣ କରିଲେ ଅଜମାତ୍ର ପେଗାମ ବାର୍ତ୍ତା ଶୁଣିବାକୁ ଆସିଲେ ତାଙ୍କୁ ହଜତ ମସେ ମଉଦ ଆଲ ସଲା ସଲାମଙ୍କ ଆଗମନ ସମ୍ବନ୍ଧରେ ପତାଗଲା ଯେଉଁଦିନ ସେ ଆସିଲେ ସେଇ ଦିନଟି ଜୁମା ଥିଲା ସେଦିନ ସେଠାରେ ଏମ୍ଟିଏରେ ମୋ ଖୁଦ୍ବା ଆସୁଥିଲା ତାଙ୍କୁ କୁହାଗଲା ଯେ ଯଦି ଆପଣଙ୍କ ନିକଟରେ ସମୟ ଅଛି ତାହେଲେ କିଛି ସମୟ ଖୁଦ୍ବା ଶୁଣନ୍ତୁ ସେ କହିଲେ ଅଳ୍ପ ସମୟ ଅଛି ତେଣୁ ମୁଁ କିଛି ସମୟ ପାଇଁ ଖୁଦ୍ବା ଶୁଣି ନେଉଅଛି କିନ୍ତୁ ସେ ଯେବେ ଖୁଦ୍ବା ଶୁଣିବା ଆରମ୍ଭ କଲେ ସେ ଭୁଲିଗଲେ ଯେ କେତେ ସମୟ ହୋଇଗଲାଣି ସୁତରାଂ ସେ ସମ୍ପୂର୍ଣ୍ଣ ଖୁଦବା ଶୁଣିଲେ ପରେ କହିଲେ ଯେ ମୁଁ ଏଠାରେ ଯାହା ଶୁଣିଲି ସେଥିରୁ ଜଣାପଡ଼ୁଛି ଯେ ଅହମ୍ମଦିଆ ଜମାତ୍ କାଫିର୍ ହୋଇନପାରେ କାରଣ ଆପଣଙ୍କ ଖଲିଫା ଆ ହଜୁ ସଲ୍ଲାହ ଆଲ୍ଲାମଙ୍କ ସାହବିଙ୍କ ଜୀବନର ଚିତ୍ଦ ଉପସ୍ଥାପନ କରୁଥିଲେ କୌଣସି କାଫିର୍ ଜମାତ୍ ଏପରି କାମ କରିପାରିବ ନାହିଁ ତାପରେ ସେ ଜମାତ୍କୁ ବିରୋଧ କରିବା ଛାଡ଼ିଦେଲେ ପୁଣି କିଛି ଦିନ ପରେ ନିଜ ପରିବାରର ସହିତ ଆସି ଆମ ଜମାତରେ ସାମିଲ ହୋଇଗଲେ ସେ ନା କେବଳ ସାମିଲ ହେଲେ ବରଂ ଏବେ ବି ସେ ତବ୍ଲିଗ୍ ବି କରୁଛନ୍ତି ନିଜର ଚାନ୍ଦା ସେ ନିୟମିତ ପଇଠ କରାଉଛନ୍ତି ଏବେ ଦେଖନ୍ତୁ ଆଲ୍ଲା ତାଲା କିପରି ଯୁଗ ଖଲିଫାଙ୍କ ଖୁଦ୍ବାରେ ପ୍ରଭାବ ରଖିଦେଇଛନ୍ତି ପଙ୍ଗନାସା ଦେଶର ଲୋକାଲ ମିଶନରୀ ସାହେବ କହୁଛନ୍ତି ଯେ ସେଠାକାର ଗୋଟିଏ ଇଲାକାରେ ତବ୍ଲିଗ୍ ଅଭିଯାନ ଆରମ୍ଭ କରାଗଲା ଅଣଜମାାତର ଲୋକମାନେ ସୁସଙ୍ଗଠିତ ଭାବେ ବିରୋଧ କରିବା ଆରମ୍ଭ କରିଦେଲେ ତିନି ମାସ ପରେ ଦିନେ ସେହି ବିରୋଧୀମାନଙ୍କ ମଧ୍ୟରୁ ଜଣେ ବନ୍ଧୁ ଉସ୍ମାନ ସାହେବ ଆମ ମିଶନ ସହିତ ଯୋଗାଯୋଗ କଲେ କହିଲେ ଯେ ସେ ନିଜ ଫ୍ୟାମିଲିର ଲୋକମାନଙ୍କ ସହିତ ଆସି ବୟତ କରି ଜମାତରେ ସାମିଲ ହେବାକୁ ଚାହୁଁଛନ୍ତି ଯେବେ ତାଙ୍କୁ ପଚାରାଗଲା ଯେ ଏହାର କାରଣ କ'ଣ ସେ କହିବାକୁ ଲାଗିଲେ ଯେ ଦିନେ ମୋ ପତ୍ନୀ ସାଟେଲାଇଟ୍ ଚାଲେଞ୍ଜ ଦେଖୁଥିଲେ ସେହି ସମୟରେ ଆପଣଙ୍କ ଏମ୍ଟି ଏ ଚ୍ୟାଲେଞ୍ଜ ଲାଗିଗଲା ଯେହେତୁ ତାଙ୍କୁ ଏକଥା ଜଣାପଡ଼ିଲା ଯେ ମୁଁ ଜମାତ୍ ଅହମ୍ମଦିଆର ବିରୋଧୀ କରୁଛି ତେଣୁ ସେ ମୋତେ ବି ଡାକିଲେ ମୁଁ ଯେବେ ଜମାତ୍ ପ୍ରସଙ୍ଗରେ କିଛି ଭୁଲ କଥା କହିବାକୁ ଲାଗିଲି ମୋ ପତ୍ନୀ କହିଲେ ଯେ ପ୍ରଥମେ ପୁରା ପ୍ରୋଗ୍ରାମ୍ ତ ଶୁଣନ୍ତୁ ତାପରେ କହିବ ସେତେବେଳେ ବି ସେଠାରେ ମୋ ଖୁଦବା ଆରମ୍ଭ ହେଉଥିଲା ସେ କୁହନ୍ତି ଯେ ଖୁଦ୍ବା ଶୁଣିବା ପରେ ମୋତେ ବିଶ୍ୱାସ ହୋଇଗଲା ଯେ ଯେଉଁ ଆବାଜ ମୋ କାନରେ ଆଜି ଶୁଭିଲା ଏହା ହିଁ ହେଉଛି ଇସଲାମର ପ୍ରକୃତ ସ୍ୱରୂପ ଖଲିଫାଙ୍କୁ ଶୁଣିବା ପରେ ଜମାତର ସତ୍ୟତା ସମ୍ବନ୍ଧରେ ମୋତେ ଆଉ କୌଣସି ପ୍ରକାରର ସନ୍ଦେହ ରହିଲା ନାହିଁ ଏବେ ଦେଖନ୍ତୁ ମୋ ଅସ୍ତିତ୍ୱର କିଛି ବି କମାଲ ନାହିଁ ବରଂ ଅଲ୍ଲା ତା ଖିଲାଫ ଜରିଆରେ ହଜତ ମସିହ ମହଦ ସଲାମ୍ଙ୍କ ମିଶନର ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯେଉଁ ପ୍ରତିଜ୍ଞା କରିଥିଲେ ଏହା ହେଉଛି ତାହାଙ୍କ କୃପାର ପରିପ୍ରକାଶ ଗିନୀପ ସାହୁ ଦେଶର ମୋବଲିକିଗ୍ ଇନ୍ଚାର୍ଜ ସାହେବ କହୁଛନ୍ତି ଯେ ଗୋଟିଏ ଗ୍ରାମରେ ସେ ତବ୍ଲି କଲେ ଅଧିକାଂଶ ଲୋକେ ଅହମ୍ମଦ ଗ୍ରହଣ କରିନେଲେ କେବଳ ଚାରୋଟି ପରିବାର ଲୋକେ ଅହମଦ ଗ୍ରହଣ କରିବାକୁ ମନା କରିଦେଲେ ଯେବେ ଆମ ଟିମ୍ ସେଠାରେ ଏମ୍ଟିଏ ଇଣ୍ଟରନ୍ୟାସନାଲ କରିବାକୁ ଗଲେ ମଲିମ୍ ସାହେବ ସେହିସବୁ ପରିବାରର ସମସ୍ତ ଲୋକମାନଙ୍କୁ ମଧ୍ୟ ମସଜିଦ୍କୁ ଆସିବା ପାଇଁ ନିମନ୍ତ୍ରଣ କଲେ ପୁଣି କହିଲେ ଯେ ଆମର ଗୋଟିଏ ମୁସଲିମ୍ ଚ୍ୟାଲେଞ୍ଜ ଅଛି ତାହାକୁ ଦେଖନ୍ତୁ ସେଠାରେ ଆପଣ ହଜତ ମସେ ମହୁଦ ଆଲ ସଲା ସଲାମଙ୍କର ଏବଂ ଯୁଗ ଖଲିଫାଙ୍କର ଫଟୋ ବି ଦେଖିନେବେ ସେ କୁହନ୍ତି ଯେବେ ସେଠାରେ ଏମ୍ ଟି ଏ ଇଣ୍ଟରନ୍ୟାସନାଲ କରିବା ସମ୍ପୂର୍ଣ୍ଣ ହୋଇଗଲା ନମାଜ ପାଠ କରିବା ପରେ ଯେବେ ପୁନର୍ବାର ଟିଭି ଅନ୍ କରାଗଲା ସେତେବେଳେ ବି ମୋ ଖୁଦ୍ବା ଏମ୍ଟିଏ ରେ ଚାଲୁଥିଲା ସେଠାରେ ଥିବା ଅଣ ଅହମଦୀମାନେ ମୋ ଖୁଦ୍ବାକୁ ମନେ ଦେଇ ଶୁଣିଲେ ମୋତେ ଦେଖୁଥାନ୍ତି ଯେହେତୁ ତାହା ଇଂରାଜୀ ଭାଷାରେ ଆସୁଥିଲା ମଲିମ୍ ସାହେବ କହିଲେ ମୁଁ ଆପଣମାନଙ୍କ ପାଇଁ ଏହାକୁ ଅନୁବାଦ କରିଦେଉଛି ସେ କୁହନ୍ତି ଯେ ମୋତେ କିଛି ବୁଝା ନ ପଡ଼ୁଥିଲା କିନ୍ତୁ ମୁଁ ଅଲ୍ଲା ତାଲ୍ଲାଙ୍କ ରାଣ ଖାଇ କହିପାରେ ଯେ ଏହି ଲୋକ ଜଣକ ଯାହା ବି କହୁଛନ୍ତି ସେ ମିଛ କହିପାରିବେ ନାହିଁ ଯଦି ଏହି ଜମାତ୍ ଅହମ୍ମଦିଆର ଖଲିଫା ତାହେଲେ ଏହି ଜମାତ୍ କେବେ ବି ମିଛ ହୋଇପାରିବ ନାହିଁ ସେମାନେ ସେହି କ୍ଷଣି ସେଠାରେ ଅହମ୍ମଦିଆ ଗ୍ରହଣ କରିବାକୁ ଘୋଷଣା କରିଦେଲେ ମାଲି ଦେଶରୁ ସେଠିକାର ମୋ ଅଲିମ୍ ସାହେବ ଲେଖୁଛନ୍ତି ଯେ ଜଣେ ଲୋକ ଆମ ମିଶନକୁ ଆସି ବତାଇଲେ ଯେ ମୁଁ ନିୟମିତ ଭାବରେ ଆପଣଙ୍କ ରେଡ଼ିଓ ପ୍ରୋଗ୍ରାମ୍ ଶୁଣୁଅଛି ତେଣୁ ମୁଁ ବୟତ କରିବାକୁ ଚାହୁଁଅଛି ସେ ସେଠାରେ ବୟତ ଫର୍ମ ପୂରଣ କଲେ ଯେହେତୁ ସେ ପଢ଼ା ଲେଖା ବ୍ୟକ୍ତି ଥିଲେ ତେଣୁ ସେ କହିଲେ ଯେ ଯଦି ଫ୍ରେଞ୍ଚ ଭାଷାରେ କିଛି ଲିଟରେଚର ଅଛି ତାହେଲେ ମୋତେ ଦିଅନ୍ତୁ ମୁଁ ସେଥିରୁ ବି ଲାଭ ଉଠାଇବି ଓ ନିଜ ସାଥିମାନଙ୍କୁ ବି ଦେବି ମଲିମ୍ ସାହେବ ତାଙ୍କୁ ଏପରି ପୁସ୍ତକ ଦେଲେ ଯାହା ବିଭିନ୍ନ ଲିଟରେଚରର ଉପରେ ପରିବେଷ୍ଟିତ ଥିଲା ଶାନ୍ତି ଉପରେ ଆଧାରିତ ଏହା ମୋର ଅର୍ଥାତ୍ ହୁଜୁର ଅନୁରତାଳ ବେନସଲୋଜିଙ୍କର ଗୋଟିଏ ଘୋଷଣା ଥିଲା ମଲିମ୍ ସାହେବ ତାଙ୍କୁ ଏପରି ଏକ ପୁସ୍ତକ ଦେଲେ ଯାହା ବିଭିନ୍ନ ଲିଟରେଚର ଉପରେ ପରିବେଷ୍ଟିତ ଥିଲା ଶାନ୍ତି ଉପରେ ଆଧାରିତ ଏହା ମୋର ଏକ ଭାଷଣ ଥିଲା ୱାର୍ଲଡ କ୍ରାଇସିସ୍ ଆଣ୍ଡ ପାଥୱେ ଟୁ ପିସ୍ ସେହି ପୁସ୍ତକର ଫ୍ରେଞ୍ଚ ଅନୁବାଦ ତାଙ୍କୁ ଦେଲେ ସେ ସେହିଠାରେ ହିଁ ପୁସ୍ତକଟିକୁ ଖୋଲିଲେ ଯେବେ ସେ ଫଟୋ ଦେଖିଲେ କାନ୍ଦିବାକୁ ଲାଗିଲେ ତାପରେ ସେ ବତାଇଲେ ଯେ ପ୍ରଥମେ ମୁଁ ଗାବୁନରେ ଥିଲି ଅଲ୍ଲା ତାଲାଙ୍କ ନିକଟକୁ ସର୍ବଦା ଶତପଥର ସିଧା ରାସ୍ତା ମାଗୁଥିଲି ସେତେବେଳେ ମୁଁ ଅନେକ ଥର ହଲିପତଲ ମସିହଙ୍କୁ ସ୍ୱପ୍ନରେ ଦେଖିଛି ମୁଁ ଜାଣିପାରୁନଥିଲି ଯେ ଇଏ ଲୋକଟି କିଏ ଆଜି ମୁଁ ଜାଣିପାରୁଛି ଯେ ମୋ ଦୁଆ ଗ୍ରହଣ ହୋଇଯାଇଅଛି ଓ ଅଲ୍ଲା ତାଲା ମୋର ମାର୍ଗଦର୍ଶନ କରିଛନ୍ତି ଜଣେ ଆରବୀୟ ମହିଳା ହେଉଛନ୍ତି ନସିମା ସାହିବା ସେ କୁହନ୍ତି ଯେ ମୁଁ ବୟତ କରିବାର ଦୁଇ ବର୍ଷ ପୂର୍ବରୁ ଯେବେ ପ୍ରଥମ ଥର ପାଇଁ ହଜତ ମସିହ ମଉଦ ଆଲତ ସଲାମଙ୍କ ଫଟୋ ଦେଖିଲି ସମ୍ବୋଧନ କରି କହିଲି ସେ ହେଉଛନ୍ତି ଆରବୀୟ ମହିଳା ତେଣୁ ସେ ଏପରି ଫଟୋକୁ ସମ୍ବୋଧନ କରି କହିଲେ ତା ପୂର୍ବରୁ ସେ କହୁଥିଲେ ଯେ ଆପଣ ପିଲାର ଚର୍ଚ୍ଚା କରିଥିଲେ ଯିଏକି ତେଡ଼ାମେ଼ା ମାର୍ଗ ବା ଗାର ଟାଣିଥିଲା ओ एक कथा जे हुजूर मु बहुत पाए से भी हो से कहती पे मीच कहती मो हृदय यार गभीर प्रभाव पड़ा से भी बयत करेले से कहती जे मु मुझ कि दिन अंत फटो देखिली ली तो हजरत अगदस मसीह दादल सलातो सलामाम को कहली आपण को चेहरा यह जे आपण पुण्यवान व्यक्ति और मिछ कौना କିନ୍ତୁ ଏହା ସତ୍ତ୍ୱେ ବି ମୁଁ ଆପଣଙ୍କ କଥାକୁ ସମର୍ଥନ କରିପାରିବି ନାହିଁ ଯେ ଆପଣ ସ୍ୱର୍ଗୀୟ ଦୂତ ପୁଣି ସେ କୁହନ୍ତି ଯେ ମୁଁ ଅଧ୍ୟୟନ କଲି ଏବଂ ଦୁଇ ବର୍ଷ ପରେ ଦୁଇହଜାର ଷୋହଳ ମସିହାର ପ୍ରାରମ୍ଭରେ ବୟତ କରିନେଲି ଏହା ସତ୍ତ୍ୱେ ବି ଖିଲାପତ ବାବଦରେ ମୋ ମନରେ ସନ୍ଦେହ ଥିଲା ମୋ ମନର ଶୈତାନ କହୁଥିଲା ସେ ଜଣେ ଖିଲାପତର ଦାବିଦାରକୁ ମୁଁ ମୋ ଜୀବନର ସବୁ କଣ୍ଟ୍ରୋଲ କିପରି ଦେଇଦେବି କାହିଁକି ମୁଁ ଏପରି ଜଣକ ନିକଟକୁ ଚିଠି ଲେଖିବି ଓ ମୋ ବିଷୟରେ ଜଣାଇବି ଖିଲାଫତର କ'ଣ ଲାଭ ସେ କୁହନ୍ତି ଯେ କିନ୍ତୁ ମୋର ଏହି ସନ୍ଦେହ ହଜତ ମୁସଲେହ ମଉଦ୍ର ଜେଲା ତାଲାଙ୍କ ପୁସ୍ତକ ଖିଲାଫତେ ରାଶିଦା ଏବଂ ତାଙ୍କର ଆଉ ଏକ ପୁସ୍ତକ ନିଜାମେ ଖିଲାଫତ ଅର୍ ଇତା ପଢ଼ି ବସି ସନ୍ଦେହ ଦୂର ହୋଇଗଲା ପୁଣି ମୁଁ ଚିଠି ଲେଖିଲି ଏବଂ ଆପଣଙ୍କର ଉତ୍ତର ଆସିଲା ताद्वारा से ही सन्देह संपूर्ण रूपे शेष गला और मत विश्वास गला जे खिलाफत भी हजत मसीह मोदला सलाम पदकों अनुसरण से चलो पीछे से जे जो प्रेम भाव को ताला स्वयं मनरे सृष्टि से खूब मजबूत करी सृष्टि किंतु कि को यार कारण जना पड़े नहीं पुणी से कहती से अधिकांश अहमदी को ହଜତ ମସିମ ଓଦ ଆଲ ସଲାତ ସଲାମଙ୍କ ପୁଣି ସେ କୁହନ୍ତି ସେଥିପାଇଁ ଅଧିକାଂଶ ଅହମ୍ମଦୀଙ୍କୁ ହଜତ ଅକ୍ଦସ୍ ମସିମ୍ ଓଦା ଆଲେ ସଲାତ ସଲାମଙ୍କ ସହିତ ପ୍ରେମ ଏବଂ ଆପଣ ଆଲେ ସଲାମଙ୍କର ଖଲିଫାମାନଙ୍କ ସହିତ ପ୍ରେମ ଏବଂ ଆପଣଙ୍କ ସହିତ ବିଶେଷ ଭାବରେ ପିଲାମାନଙ୍କ ସଦୃଶର ପ୍ରେମ ରହିଛି ବଦ କରିବା ପୂର୍ବରୁ ଆମକୁ ଏହି ପ୍ରକାରର ଭଲ ପାଇବା ବିଷୟରେ କିଛି ଅନୁମାନ ନଥିଲା ନାଇଜେରିଆରୁ ସର୍କିଟ୍ ମିଶନାରୀ କୁହନ୍ତି ଯେ ଗୋଟିଏ ପ୍ରଶ୍ନ ଉତ୍ତର ପ୍ରୋଗ୍ରାମରେ ଲୋକମାନଙ୍କ ମଧ୍ୟରେ ଏ ବିଷୟରେ ତର୍କ ବିତର୍କ ଚାଲିଲା ଯେ ପିଲାମାନଙ୍କୁ ବାପାଙ୍କ ମା ନାମ ଅନୁସାରେ ଡାକିବା ପରିବର୍ତ୍ତେ ସେମାନଙ୍କ ପରିବାରର ନାମ ଅନୁସାରେ ଯାହା ସେମାନଙ୍କ ପୂର୍ବପୁରୁଷରୁ ଚାଲି ଆସୁଅଛି ଡକାଯିବା ଉଚିତ ତାପରେ ତାଙ୍କୁ ଏ କଥା ବତାଇ ଦିଆଗଲା ଯେ ପବିତ୍ର କୁରାନ୍ ଏ ଶିକ୍ଷା ରହିଛି ଯେ ପିଲାମାନଙ୍କୁ ସେମାନଙ୍କ ନିଜ ପୂର୍ବପୁରୁଷମାନଙ୍କ ନାମ ସହିତ ଯୋଡ଼ି ଡାକ ଏହି କଥାରେ କେତେକ ଅଣ ଅହିମଦୀ ତଥା ଆଉ କିଛି ନୂଆ ଅହିମଦୀ ଏବେ ଯାଏଁ ସନ୍ତୁଷ୍ଟ ନଥିଲେ କିନ୍ତୁ ସେ କୁହନ୍ତି ଯେ ଦୁଇ ଦିନ ପରେ ଯେବେ ଆପଣ ସାହବାଙ୍କ ଉପରେ ପର୍ଯ୍ୟବେସିତ ଖୁଦ୍ବା ପ୍ରଦାନ କରୁଥିଲେ ସେତେବେଳେ ହଜତ ଜୟେଦ୍ ବିନ୍ ସାବିଦ୍ ରଜିଆଲ୍ଲା ତାଲାଙ୍କ ଘଟଣାବଳୀ ବର୍ଣ୍ଣନା କରୁଥିଲେ ସେଥିରେ ଏହା ବତାଇଲେ ଯେ ଆରବୀୟମାନେ ଜୟେଦ୍ ବିନ୍ ମହମ୍ମଦ କହୁଥିଲେ ଅଲ୍ଲା ତାଲାଙ୍କ ଆଦେଶ ଆସିଲା ଯେ ତାଙ୍କୁ ତାଙ୍କ ବାପାଙ୍କ ନାମରେ ଡକାଯାଉ ଏହି ଖୁଦ୍ବା ଶୁଣି ସମଗ୍ର ଜମାତ୍ ତଥା ସେହି ସମସ୍ତ ଲୋକମାନେ ବି ଖୁସି ହୋଇଗଲେ ଯେଉଁମାନେ ଦୁଇ ଦିନ ପୂର୍ବରୁ ଏ ବିଷୟରେ ତର୍କ କରୁଥିଲେ ସେମାନେ କହିଲେ ଯେ ଯୁଗ ଖଲିଫା ଆମର ମାର୍ଗଦର୍ଶନ କରିଛନ୍ତି କିଛି ଲୋକମାନଙ୍କ ମନରେ ଏ ଭାବନା ଆସିଲା ଯେ କାଳେ ଏହି ଦୁଇ ଦିନ ମଧ୍ୟରେ ମୁବଲିକ ସାହେବ खलीफा को खबर पहुँचाईबे तेणु से ए विषय से चर्चा करदे कि मुझे बताई ना से, से आम को बहुत खुशी लगला जे अल्लाह ताला स्वयं आम प्रश्नर उत्तर देदेले खुशी जमात्र जड़े व्यक्ति जड़े धनी लोक आउ एक बड़ टीबीटीए एम टी देखा निम्ते किण मस्जिद रही भागे ताकू लग जाऊ जो लजना ୟାନି ମହିଳାମାନେ ବସିଛନ୍ତି ଯାହାଦ୍ୱାରା ସେମାନେ ବି ଖିଲାପତ୍ର ବରକାତ୍ ଆଶୀର୍ବାଦକୁ ବଞ୍ଚିତ ନ ରୁହନ୍ତୁ ପୁଣି ସେ କହିଲେ ଯେ ଖିଲାପତ ହୃଦୟରେ ରହିଥାଏ ଏବେ ଦେଖନ୍ତୁ ସେହି ଦୂରଦୂରାନ୍ତ ଇଲାକାରେ ବିଭିନ୍ନ ଦେଶରେ ରହୁଥିବା ଅହମଦୀମାନେ ବିଭିନ୍ନ ଜାତିର ଗ୍ରୋତର ସେମାନଙ୍କ ମନରେ ଖିଲାପାତ ସହିତ ଏପରି ସମ୍ପର୍କ କିଏ ସୃଷ୍ଟି କରିଛି ନିଶ୍ଚିତ ରୂପେ ଏହା ଅଲ୍ଲା ତଲାଙ୍କ ସାହାଯ୍ୟ ସହଯୋଗ ଅଟେ ଅନ୍ୟଥା ମଣିଷର ଚିନ୍ତାଧାରା ଏହାକୁ ଆଚ୍ଛାଦନ କରିପାରିବ ନାହିଁ ପୁଣି ନରୱେ ଦେଶରୁ ଜଣେ ମହିଳା ବି ଫ୍ରାନ୍ ସାହିବା କହୁଛନ୍ତି ଯେ ପ୍ରତ୍ୟେକ ସଚ୍ଚା ଅହମ୍ମଦୀ କହିଥାଏ ଯେ ଆମ ପ୍ରିୟ ହୁଜୁର ଆମ ମନରେ ଓ ଆମ ଆଖିରେ ରହିଥାନ୍ତି ଆମେ ତାଙ୍କ ନିମନ୍ତେ ଦୁଆ କରିଥାଉ ଏ ଦୁନିଆରେ ତାଙ୍କ ବ୍ୟତୀତ ଆମର ଦୁଃଖ ବାଣ୍ଟିବାକୁ ଆଉ କେହି ନାହାନ୍ତି ତେଣୁ ଆମେ ତାଙ୍କର ବୋଝକୁ ବାଣ୍ଟିବାର ଉପାୟ ବିଷୟରେ ଚିନ୍ତା କରିଥାଉ ଆପଣ ନିଜ ଖୁଦ୍ବା ଗୁଡ଼ିକରେ ଏହା ବର୍ଣ୍ଣନା କରିଛନ୍ତି ଯେ କିପରି ସାହେବମାନେ ନିଜ ଶରୀରରେ ତୀର ବହନ କରି ରସୁଲୁଲ୍ଲା ସଲ୍ଲାମ୍ଙ୍କୁ ସୁରକ୍ଷା ଦେଇଥିଲେ ଓ ଶତ୍ରୁମାନଙ୍କ ଆକ୍ରମଣ ସମ୍ମୁଖରେ ଛାତି ଦେଖାଇ ଛିଡ଼ା ହୋଇ ରହିଥିଲେ ଏହି ଦୃଶ୍ୟକୁ ଚିନ୍ତା କରି ମୋ ଆଖିରୁ ଅଶ୍ରୁ ଝରି ପଡ଼ୁଅଛି ମୁଁ ଭାବୁଛି ଯେ ଯଦି ମୁଁ ଏପରି ପରିସ୍ଥିତିରେ ସେହି ସ୍ଥାନରେ ଥାଆନ୍ତି ତାହେଲେ ମୁଁ କ'ଣ କରିଥାନ୍ତି ଏହି ହେଉଛି ଆରବର ମହିଳା କ'ଣ ସେ ସେଠାରେ ସାହସ ଦେଖାଇ ଛିଡ଼ା ହୋଇଥାନ୍ତେ ପୁଣି ମୁଁ ଦୁଆ କରୁଛି ଯେ ଅଲ୍ଲା ତାଲା ଆମକୁ ଶକ୍ତି ଦିଅନ୍ତୁ ଯେ ଆମେ ସେହି ସାହବାଙ୍କ ସଦୃଶ ଖଲିଫା ତଥା ଖିଲାଫତ ପାଇଁ ନିଜର ଜୀବନ ଧନ ମନ ପ୍ରାଣ ତଥା ନିଜ ସନ୍ତାନମାନଙ୍କୁ ବଳିଦାନ କରି ତାଙ୍କର ସୁରକ୍ଷା କରିପାରିବା ଅନେକ ବର୍ଷ ହେବ ମୁଁ ନମାଜରେ ଏ ପ୍ରାର୍ଥନା କରୁଛି ଯେ ଖଲିଫାଙ୍କର ଯେତେ ସବୁ ଦୁଃଖ ରହିଛି ଏବଂ ଯାହା ସବୁ ଦାୟିତ୍ୱ ରହିଛି ଅଲ୍ଲା ତାଲା ତାଙ୍କର ସେହି ସମସ୍ତ ସମାନ ଫରିସ୍ତା ଦୂତମାନଙ୍କୁ ଏହି କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ପ୍ରେରଣା କରନ୍ତୁ ସେମାନେ ଆପଣଙ୍କୁ ଘେରି ରୁହନ୍ତୁ अत यहाँ सही निष्ठा भक्तिर संपर्क जहाँ अल्लाह त लोक हृदय सृष्टि एवं अहिस अल्लाह कयामत पर्यंत अल्लाह तह निष्ठा भक्ति भक्तिर बढिचालिथ हजत मसि मौद् अलि सल्लाह सल्लामको जमतको केहीपरि प्रदान गरिचालिथे खिलाफत अहमदिया को प्रदान गरिचालिथे सांसरिक यहाँको बुझि पारे नै जर्मा जन आरबत कले ତାଙ୍କୁ ଜାଣିଥିବା ଲୋକମାନେ ତାଙ୍କୁ କହିଲେ ଯେ କ'ଣ ତୁମେ କାଦିଆନୀ ହୋଇଗଲ ସେହି ନୂଆ ଆରବୀୟ ଅହମ୍ମଦୀ ଜଣକ ଉତ୍ତର ଦେଲେ ଯେ ତୁମେ ଏଠାରେ ଶହେ ଆରବୀୟ ରହୁଛ କିନ୍ତୁ ତୁମେମାନେ କୌଣସି ଗୋଟିଏ କଥାରେ ଏକାଠି ହୋଇପାରୁନାହ ଜମାତ୍ ଅହମ୍ମଦିଆରେ ଜଣେ ଇମାମ ଅଛନ୍ତି କିନ୍ତୁ ତାଙ୍କ ଆଦେଶରେ ଜମାତ୍ ଉଠୁଛି ଓ ବସୁଛି ତେଣୁ ସେଥିପାଇଁ ତାଙ୍କ କାମରେ ବରକତ ରହିଛି ଯେ ଏବେ ତୁମେ ବତାଇ ଦିଅ ଯେ ତୁମମାନଙ୍କଠାରେ କ'ଣ ଭଲ ଗୁଣ ରହିଛି ଯେ ମୁଁ ତୁମମାନଙ୍କ ସହିତ ମିଶିଯିବି ଓ ସେମାନଙ୍କୁ ଛାଡ଼ିଦେବି ଅତେବ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ଅହମ୍ଦୀ ଖିଲାଫ ସହିତ ଯୋଡ଼ି ହୋଇ ରହିଥିବେ ସେ ପର୍ଯ୍ୟନ୍ତ ସେମାନେ ଅଲ୍ଲା ତାଲାଙ୍କ କୃପାର ଅଧିକାରୀ ହୋଇ ଚାଲିଥିବେ ସେଥିସକାଶେ ଆମ୍ଭେମାନେ ନିଜ କର୍ମକୁ ମଧ୍ୟ ଖୁଦା ତାଲାଙ୍କ ଶିକ୍ଷା ମୁତାବକ ଢାଳିବାକୁ ପଡ଼ିବ ତାପରେ ଏହି ପୁରସ୍କାର ଆମକୁ ଲାଭ ଦେବ यहाँ चाहिँ सर्वशक्तिमान अल्ला त प्रतिज्ञ प्रतिश्रुति जो मैले इमान आण निज कर्मको अल्ला तारा बताई जाइव शैली मुताबक करिवे, से खिलाफत रु आशी आध्यात्मिक पुरस्कार पाचाले अर्थात् आमे अल् त उपवि विश्वास आसनार अधिकारको प्रदान गर्दा ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ଅଲ୍ଲା ତାଲାଙ୍କ ପ୍ରସନ୍ନତାକୁ ଖୋଜୁଥିବ ତେବେ ଯାଇ ଆମେ ସେହି ଅନୁଗ୍ରହକୁ ପାଇପାରିବା ହଜତ ମସେ ମଉଦ ଆଲ ସଲା ସଲାମ କୁହନ୍ତି ପବିତ୍ର କ୍ରାନରେ ଅଲ୍ଲା ତାଲା ଇମାନ ସହିତ ଅମ୍ଲେ ସ୍ୱାଲେହା ଉଚିତ ଧାର୍ମିକ କର୍ମ ବି ରଖିଛନ୍ତି ସେଥିରେ ଅଣୁମାତ୍ରାରେ ବିଭ୍ରାନ୍ତ ତ୍ରୁଟି ନଥିବ যদি পুরা ঘরে জনে লোকবি অম্লে স্বা উচিত ধার্মিক কর্ম করুত্ব লোক থাকে তাহলে সেই ঘরটি সম্পূর্ণ রূপে যায়। এ কথা কু বুঝি যাও যে যে পর্যন্ত তুমি অম্লে সে পর্যন্ত তুমি কেবল মানি যার কিছু লাভ না তু আম নিজের সমীক্ষা করা উচিত ଯେ କୌଣସି ସମୟରେ ବି ସୟତାନ ଆମ ଉପରେ ଆକ୍ରମଣ ନ କରିଦେଉ ଅଲ୍ଲା ତାଲା ଆମ ବାପା ଦାଦା ପୂର୍ବପୁରୁଷମାନଙ୍କୁ ହଜତ ମସେ ମଦ ଆଲ ସଲା ତ ସଲାମକୁ ମାନିବା ପାଇଁ ସୌଭାଗ୍ୟ ପ୍ରଦାନ କରିଥିଲେ ତାହା ଅଲ୍ଲାହଙ୍କ ଅନୁଗ୍ରହ ଥିଲା ସେହି ଅନୁଗ୍ରହ ଅଲ୍ଲା ତାଲାଙ୍କ ଉପକାରର କୃପା ଜାରି ରଖିବା ପାଇଁ ଆମକୁ ନିରନ୍ତର ନିଜ ଇମାନକୁ ବଢ଼ାଇବାକୁ ହେବ ଆମକୁ ଆମ ଇମାନ ଉପରେ ନଜର ରଖିବାକୁ ହେବ ଯାହାଦ୍ୱାରା ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ସେହି ଅନୁଗ୍ରହ ଭାଗିଦାରୀ ହୋଇ ଚାଲିବ ଯାହା ବିଷୟରେ ଆ ହଜରତ ସଲ୍ଲା ସଲାମ ଭବିଷ୍ୟବାଣୀ କରିଥିଲେ ଯାହାର ପ୍ରତିଶ୍ରୁତି ଅଲ୍ଲା ତାଲା ହଜରତ ମସିହ ମଲ୍ ସଲା ତ ସଲାମକୁ ଦେଇଥିଲେ ଅର୍ଥାତ୍ ଖିଲାଫତର ବ୍ୟବସ୍ଥା ତେଣୁ ଆମକୁ ନିଜ ନିଜର ସମୀକ୍ଷା କରିବା ଉଚିତ ଯେ ଆମେ କେତେ ମାତ୍ରାରେ ନିଜକୁ ଏହା ସହିତ ଯୋଡ଼ି ପାରିଛେ ଯାହା ଆମ୍ଭେମାନେ ଅଲ୍ଲା ତାଲାଙ୍କ ଐଶ୍ୱରିକବାଦକୁ ଏକ ହୋଇ ଦୁନିଆରେ ସ୍ଥାପିତ କରିପାରିବା ହଜତ ମସିହ ମହୁଦ ଆଲି ସଲା ତୁ ସଲାମ୍ ଗୋଟିଏ ସ୍ଥାନରେ କହିଛନ୍ତି ତୁମେମାନେ ଖୁସି ହୋଇଯାଅ ଯେ ତୁମମାନଙ୍କ ସକାଶେ ସାନ୍ନିଧ୍ୟାଭ କରିବା କ୍ଷେତ୍ର ଖାଲି ପଡ଼ିଛି ଅର୍ଥାତ୍ ଅଲ୍ଲା ତାଲାଙ୍କ ସାନ୍ନିଧ୍ୟ ପାଇବାର କ୍ଷେତ୍ର ଖାଲି ପଡ଼ିଛି ତାହା ଆଡ଼କୁ ବଢ଼ିବାର କ୍ଷେତ୍ର ଖାଲି ପଡ଼ିଛି ଯେଉଁ ବିଷୟରେ ଅଲ୍ଲା ସନ୍ତୁଷ୍ଟ ହେବ ସେଥିପ୍ରତି ସଂସାରବାସୀ ଧ୍ୟାନ ଦେଉନାହାନ୍ତି ଅର୍ଥାତ୍ ଅଲ୍ଲା ତାଲାଙ୍କ ଆଡ଼କୁ ଆସିବା ପ୍ରତି ଏ ଦୁନିଆ ଧ୍ୟାନ ଦେଉନାହିଁ ଯେଉଁମାନେ ପ୍ରସନ୍ନ ପ୍ରାପ୍ତି ଦ୍ୱାରରେ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ପ୍ରବେଶ କରିବାକୁ ଇଚ୍ଛା କରୁଛନ୍ତି ସେମାନଙ୍କର ନିଜ ପ୍ରତିଭା ପ୍ରଦର୍ଶନ କରିବାକୁ ସୁଯୋଗ ରହିଛି ଫଳରେ ସେମାନେ ଅଲ୍ଲା ତାଲାଙ୍କ ଠାରୁ ସ୍ୱତନ୍ତ୍ର ପୁରସ୍କାର ପ୍ରାପ୍ତ ହେବେ ଅଲ୍ଲା ତାଲା ତୁମର ସର୍ବନାଶ କରିଦେବେ ବୋଲି ଚିନ୍ତା କର ନାହିଁ ତୁମେମାନେ ହେଉଛ ଅଲ୍ଲାଙ୍କ ଦ୍ୱାରା ଭୂମିରେ ବପନ କରାଯାଇଥିବା ଏକ ବୀଜ ସଦୃଶ ଅଲ୍ଲା ତାଲା କହୁଛନ୍ତି ଯେ ଏହି ବୀଜ ବଢ଼ିବ ଏହା ପ୍ରସ୍ଫୁଟିତ ହେବ ସବୁ ଦିଗରୁ ଏହାର ଶାଖା ପ୍ରଶାଖା ବାହାରିବ ଓ ଏହା ଏକ ବିରାଟ ଦ୍ରୁମରେ ପରିଣତ ହେବ ପୁଣି ହଜତ ମସେ ମଉଦ ଆଲି ସଲା ତ ସଲାମ୍ ଗୋଟିଏ ସ୍ଥାନରେ କହିଛନ୍ତି ଯେ ମୁଁ ମୋ ଜମାାତ୍ର ଲୋକମାନଙ୍କୁ ଏହା ଜଣାଇ ଦେବାକୁ ଚାହେଁ ଯେ ଅଲ୍ଲା ତାଲା ମୋତେ ସମ୍ବୋଧନ କରି କହିଛନ୍ତି ଯେଉଁ ଲୋକମାନେ ଏପରି ବିଶ୍ୱାସ ସ୍ଥାପନ କରିଛନ୍ତି ଜହିଁରେ ସାଂସାରିକ ବିଷୟରେ ମିଶ୍ରଣ ନାହିଁ ଏବଂ ସେହି ବିଶ୍ୱାସ ବିଦ୍ୱେଷ ବା କା ପୁରୁଷତା ଦ୍ୱାରା ପ୍ରଦୂଷିତ ହୋଇନାହିଁ ସେହି ବିଶ୍ୱାସରେ କୌଣସି ସ୍ତରର ଆଜ୍ଞାବହ बार अभाव नै त्यही लोक मैले उपरे पाद थापी ठापिन्छ जहा जथार्थ उचित पदखे पोटे. सही सब कथा हजत मसे महुद आलिसलात साल अल् वसियत पत्रकार वर्णना गरियर हजत मसे महुद् अल् सलात साल सुसमाचारेन्टि अत हजत मसे महुद अल् सल्लात सल्लाम आदेश ଏଥିପ୍ରତି ଧ୍ୟାନ ଆକର୍ଷଣ କରୁଅଛି ଯେ ପ୍ରତ୍ୟେକ ଅହମ୍ମଦୀର ଖିଲାଫ ସହିତ ନିଷ୍ଠା ଓ ଭକ୍ତିପୂର୍ଣ୍ଣ ସମ୍ପର୍କ ରହିବା ଉଚିତ ଏବଂ ସେମାନେ ହିଁ ବୟତର ହକ୍କୁ ପ୍ରଦାନ କରିବେ ଯେଉଁମାନେ ଏହି ସ୍ତରକୁ ଏହି ମାନକକୁ ହାସଲ କରିବେ ଯେବେ ଏପରି ହେବ ସେତେବେଳେ ଆମେ ଆଜି ଏହି ଖିଲାଫ ଦିବସକୁ ପାଳନ କରିବାକୁ ଯୋଗ୍ୟ ବିବେଚିତ ହେବା ଅଲ୍ଲା ତାଲା ସମସ୍ତଙ୍କୁ ସୌଭାଗ୍ୟ ପ୍ରଦାନ କରନ୍ତୁ ଯେ ସମସ୍ତେ ଖିଲାଫତ ପ୍ରତି ଥିବା ବୟତର କର୍ତ୍ତବ୍ୟ ହକ୍କୁ ମଧ୍ୟ ପ୍ରଦାନକାରୀ ହୁଅନ୍ତୁ ଏବଂ ଅଲ୍ଲା ତାଲାଙ୍କ କୃପାକୁ ବି ପ୍ରାପ୍ତକାରୀ ହୁଅନ୍ତୁ ଆଜି ଗୋଟିଏ ସଂକ୍ଷିପ୍ତ ଏଲାନ ଘୋଷଣା କରିବାକୁ ଅଛି ଯେ ଆଜି ଘାନା ଜମାତ୍ ନିଜର ଦୁଇଦିନିଆ ଜଲସା ପାଳନ କରୁଅଛି ସତେଇଶ ଏବଂ ଅଠେଇଶ ତାରିଖକୁ ବୁସ୍ତାନ୍ ଅହମ୍ମଦରେ ଜଲସ ଅନୁଷ୍ଠିତ ହେବ ଏତଦ୍ ବ୍ୟତୀତ ସେମାନେ ସାରା ଦେଶରେ ଶହେ ଉଣେଇଶଟି ସେଣ୍ଟର ସ୍ଥାପନ କରିଛନ୍ତି ସେଠାରେ ବି ପାଞ୍ଚଟି ବଡ଼ ବଡ଼ ଇସ୍ତେମା ସେଣ୍ଟର ରହିଛି ସେମାନଙ୍କ ସହିତ ପରସ୍ପର ଯୋଗାଯୋଗ ନିମନ୍ତେ ଓଡ଼ିଓ ଭିଡ଼ିଓ ମାଧ୍ୟମ ସ୍ଥାପନ କରାଯାଇଅଛି ଘନ ଜମାତର ପ୍ରାରମ୍ଭ ଫେବୃଆରୀ ମାସ ଉଣେଇଶହ ଏକୋଇଶ ମସିହାରେ ହୋଇଥିଲା ମୌଳାନା ଅବଦୁଲ ରହିମ୍ নেয়র সাহে রজাল অনু এখার লন্ডন বাহারি ঘানারে থিলে গত বর্ষ ঘানা জমাৎ নিজের শতবার্ষিকা পান করা কিন্তু কোভিড যোগু কৌশি প্রোগ্রাম অনুষ্ঠিত হয়ে এবে সে নিষ্পতি যে দুই হাজার বাইশ এবং দুই হাজার তেইশ দুই বর্ষকাল প্রোগ্রাম জারি রখিবে ଅଲ୍ଲା ତାଲା ସେମାନଙ୍କର ଜଲସାକୁ ପ୍ରତି କ୍ଷେତ୍ରରୁ ବରକତ ଆଶୀର୍ବାଦପୂର୍ଣ୍ଣ ସାବ୍ୟସ୍ତ କରନ୍ତୁ ଏବଂ ପ୍ରତ୍ୟେକ ଅହମଦୀମାନଙ୍କୁ ନିଷ୍ଠା ଓ ଭକ୍ତି ଭାବରେ ବଢ଼େଇ ଚାଲନ୍ତୁ ସେହିପରି ଆଜି ଗାମ୍ବିଆରେ ବି ଜଲସ ସାଲନା ପାଳନ କରାଯାଉଛି ଏହା ବି ତିନି ଦିନ ଧରି ଅନୁଷ୍ଠିତ ହେବ ଅଲ୍ଲା ତାଲା ଏହି ଜଲସାକୁ ପ୍ରତି କ୍ଷେତ୍ରରେ ବା ବରକତ କରନ୍ତୁ şu